जो मैंने ओपीएससी एएसओ एग्जाम अटेंड करें तो रिक्वेस्ट करी 30 मिनट पिन ड्रॉप साइलेंट रे बस जातु किसी मेसेज है किसी अननेसेसरी जिन क्लिक करा दरकार नहीं 30 मिनट पेपर को आनालाइज करते जब भिडियो शुणा नहीं किसी ओरिया दरकार नहीं जहाँ भी क्वेश्चन ये अच्छे सबुतक आनालाइज करते बेस्ट रोक 2015-16 नियरली क्वेश्चन रोचे आपको गोटे रिक्वेस्ट करी सबुत क्वेश्चन को गो थ्रू करूँ आप बेस्ट रोक आप निजे जापर पेपर कौन बनुच्छे पेपर क्वेश्चन लेवल कौन अच्छी आप कौन कौन अटेंड करेंगे जहाँ सिलेबस अच्छे से किसी एक्सट्रा अच्छे सब जिन कहि मन रखे मोर एस इंग्लिश पाखापा सबुत क्लास मुझे करदेगी आपकी आप यूट्यूब प्लेलीस्ट चेक चेक करेंगे इंग्लिश बेसिक टू आडभांस भाई आपशा जब इनको कि सुनील सर मारदे आप अटोमेटिकल आसीज सबुत आप क्लास देखिए न्यूली 74 क्लास अफ कर सारे आउ गोटे क्या कहते हैं जो मैंने मोर टेलीग्राम बैच में जॉइन करते बहुत बढ़िया कथ आपको कि जिन देखे यार बैच कह पेड बैच जमा भी कहें बिकज ये जिन कले मतलब खराब लगे बिकज यार बहुत पिला फ्री जॉइन करती मुझ काउंट भी करें कि आप फोर्सफुली कहनी ए बैच जॉइन कर ऑलरेडी यार 2300-2400 पिला अच्छे बेनिफिट उठाऊँच मुझको इच वीडियो रे जिनस कहूँ बिकज रिजन यार डेली डे बै डे पिला किसी जॉइन करके बेनिफिट पार्टी जब मुझे जिनस न कहि तो पिला बेनिफिट यार पारे से डेली ये वीडियो आपको कहे नियरली 2400 पिला ये अच्छे से बोकान होती आसिक जॉइन करते 2400 पिला मोर 100% एफर्ट दबा चेस्टा करती मुझ जानी यार कितने पिला सिलेक्शन ने टू दि पॉइंट पढ़ाया चेस्टा करती आपको जो नॉलेज अच्छे आपको एडवांस लेवल को आने चेस्टा करती सिलेक्शन नवा ना से डिफरेंट क्या बट आपको जिते जिन पारे मुझे सब जिन शिखे दूसरी एक्जाम ओरिएंटेड चेस्टा करती जिन बनाया ऑलरेडी यार सबुतक जिन अवेलेबल करूँगी आप देखिए क्विज सेक्शन देखिए इंग्लिश होगा ओडिया होगा जीके करेंट अफेयर मैथ एक तारीख आड होगा जाऊँच मुझ मोर 100% एफर्ट दबा चेस्टा करती बिकज आप सिलेक्शन पाई जाए बिकज आप भाया मुझे दिन सपोर्ट करते सब जिन को लेकिन तो ये आप सब जिन अवेलेबल अच्छे आउट क्या कहते हैं जब कोई डिटेल्स जाना चाहते ए नंबर में आपको फोन करके पचारा दरकार नहीं व्हाट्सएप मेसेज कर दिखाँ कि दरकार नेसेसरी है फोन करूँ ए नंबर बिकज ये सब कम मोर था बैच फी 149 अच्छी बट आउ गए क्या कहीदी आपको पेड बैच कहे बिकज यार बहुत पे फ्री जॉइन करती आपने पैसा ना फाइनेंशियल कंडीशन वीक अच्छी पोर फैमिली बैकग्राउंड अच्छे मतलब नॉर्मल कहीदेवे यार व्हाट्सएप मुझे पोर फैमिली बैकग्राउंड अच्छी मुझे एफोर्ड करें पैसा मुझे आपको फ्री जॉइन कर दी बट आपको जब लगुच मोर वैल्युएबल एफोर्ट से बहुत किसी अच्छी आप 149 दयाकर पे करके जॉइन करेंगे बहुत छोटो अमाउंट फी रही है आप जॉब सहित इक्वल नुह बट आप देखिए जॉइन करते बिकज आप रियल फिल करेंगे हाँ मुझ पेड बैच अच्छी बट यार पेड प्रमोशन जमा भी नुह मुझ बैच यार प्रमोशन करेंगे कौन चीज आप सब जिन शिखे सिलेक्शन पाकू ना मोर इंटेंशन जो मैंने जॉइन करते बहुत बढ़िया कथा न जॉइन करते निजे सेल्फ प्रिपेरेशन करेंगे सिलेक्शन नहीं पार फोर्सफुली कहा कहूनी बट ये कह पिला जॉइन करके बहुत मात्रा में बेनिफिट उठाऊँच आप उठे पारे ओके बर्तमान जब पेपर को डिस्कशन करेंगे मन रखिए पेपर आप लॉजिकल बेस्ड किसी क्वेश्चन था आज किसी आप इंग्लिश ग्रामर किसी रीडिंग स्किल पर डिपेंड करती तो सब क्वेश्चन को आम डिल आउट करने चेस्ट करेंगे आप दयाकर जितने सब क्वेश्चन से निजे आंसर देखा चेस्टा करेंगे आपने एक नंबर क्वेश्चन से दयाकर भाभी आंसर देखा चेस्टा करते ट्राई करने थोड़े क्वेश्चन को पढ़ाई चेस्टा करेंगे कहते द ट्रेन फ्रॉम न्यू दिल्ली ओके जो मैं वीडियो स्पीड लगे दयाकर स्लो करके देखेंगे 0.75x रे स्पीड करके देखिपारे जो मैं स्लो लगे 1.25x रे स्पीड रे देखिपारे से कहते फास्ट क्वेश्चन कहते द ट्रेन फ्रॉम न्यू दिल्ली इज लेट बाय 2 घंटा तो मैं 2 घंटा आप ट्रेन कौन से लेट अच्छी न्यू दिल्ली ओके जितने क्वेश्चन से कहते व्हाट क्वेश्चन वुड यू मेक इन ऑर्डर टू गेट द आंसर तो आप कौन क्वेश्चन पचारे ये भाई आंसर पाइबे जे ट्रेन 2 घंटा लेट अच्छी तो डेफिनेट पचारे हाउ टाइम हाउ मच टाइम तो एमती किसी पचारे हाउ लेट आप एमती पचारे कितने लेट ट्रेन अच्छे आपको दिल्ली टू तो आप लिखी फास्ट ऑप्शन देखिए इज द ट्रेन फ्रॉम न्यू दिल्ली लेट इज द ट्रेन आप पचारे के 2 घंटा की आंसर कहे ना ओके से कहते सेकंड क्वेश्चन सेकंड ऑप्शन कहते हाउ लेट कितने लेट ट्रेन अच्छे न्यू दिल्ली तो डिपेंड जब आप ये क्वेश्चन पचारा तो आप आंसर 2 घंटा लेट पाइबे से भाई आंसर आप डिफरेंट ऑप्शन बी हम ऑप्शन से हुए हुए मैंने कितने बेले ऑप्शन किसी सब आंसर ही दूनी हुएर हुएर मैंने कौटी तो ऑप्शन डी भी कौन से सेंस दूनी 2 घंटा कथ उठी तो कितने टाइम आम हाउ लगे पार आशा करती एक नंबर समस्ते बी बुझे सब तो क्वेश्चन को मुझे जिते पारि बुझाई चेस्टा कर 2 नंबर क्वेश्चन जो पढ़ा सैम हाज नॉट ओन द इलेक्शन एटा क्वेश्चन टैग क्वेश्चन टैग क्वेश्चन उठी ए क्वेश्चन मन रखे मैक्सिमम मतलब कहते सर क्वेश्चन टैग तो सिलेबस नहीं देखो पेपर एयर फिल इन द ब्लैंक्स क्वेश्चन टैग आसपार सेंटेंस इंप्रूवमेंट क्वेश्चन टैग आसपार एरर डिटेक्शन क्वेश्चन टैग आसपार क्वेश्चन टैग स्ट्रक्चर बहुत गुड़िया अच्छे से भी पढ़ाई चेस्टा करते जो मैंने मोर ई बुक नहीं से तो मुझे सबुतक अवेलेबल करती डिस्क्रिप्शन बॉक्स सब तक डिटेल्स में कहते पेमेंट कमी करेंगे जब आप छोटम पेमेंट करके देपारे या नहीं पारे से किसी ऑब्जेक्शन है सब जगह मुझे फ्री दे भी पाँच बट फ्री देखा थोड़े भाविया पड़ो मुझे एडुकेशन सहित सहित काम करती बट मुझ फ्री भी सब जिन पारे ओके 2 नंबर क्वेश्चन कहते सैम हाज नॉट ओन ओके सैम जो मैंने क्वेश्चन में विजिबिलिटी किसी प्रॉब्लम अच्छी देखो यार पीडीएफ अच्छी भाया तो मुझे कौन करेंगे ओके सैम हाज नॉट ओन दि सिलेक्शन जो सेंटेंस बोली आम फास्ट बुझाई पड़ो ये आपको कौन क्वेश्चन टैग फॉर्मेशन कमी बने जितने ये ऑलरेडी यार नेगेटिव सेंटेंस अच्छी कौन कहे आप ऑलरेडी यार नेगेटिव सेंटेंस अच्छी तो डेफिनेट आप क्वेश्चन टैग को भाया बनवा डेफिनेट पॉजिटिव बनवा पड़ा कौन कहे पॉजिटिव बनवा पड़ा तो डेफिनेट ऑप्शन बी को मुझे एलिमिनेट करी नेगेटिव आउ थे नेगेटिव केवे आसबनी क्वेश्चन टैग ओके
ଆପଣ ଜାଣିଛନ୍ତି ୟାର କୋଶ୍ଚିନ୍ ଟାଗରେ ସବୁବେଳେ ହେଲ୍ପିଂ ଭର୍ବ ଉଠିବା, ତାପରେ ଆପଣଙ୍କର ପ୍ରୋନାଉନ୍ ବସିବ। କ'ଣ କହିଲେ ହେଲ୍ପିଂ ଭର୍ବ ଉଠିବ, ପ୍ରୋନାଉନ୍ ବସିବ, ହେଲ୍ପିଂ ଭର୍ବ ଯାହା ଥିବ ତାକୁ ଉଠେଇବେ, ତ ଡିପେଣ୍ଡ ହାଜ୍ ଉଠେଇବେ, ଆଉ କିଛି ଉଠେଇବା ଦରକାର ନାହିଁ। ତ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହବ, ୱାଜ୍ ଇଟ୍ କୋଡ଼ ଆସିଲା, କ୍ୟାନ୍ ବି ଇଟ୍ କୋଡ଼ ଆସିଲା, ଏଲିମିନେଟ୍ କରିଦେଲି। ଆଶା କରୁଛି ଦୁଇ ନମ୍ବର ସମସ୍ତେ ବୁଝିଲେ। ତିନି ନମ୍ବର କୋଶ୍ଚିନ୍ ଆପଣ କେତେ ଥର ପଢ଼ିଥିଲା, ସବୁବେଳେ ଆପଣ ପଢ଼ିଛନ୍ତି, ପ୍ରିଭିୟସ୍ ଆପଣ ଓଡ଼ିଏସି କମ୍ବାଇନ୍ ଏକ୍ସାମ୍ରେ ପଢ଼ିଥିବେ। ଆପଣ ଲେଖିଛି ଅପ୍ଟିମିଷ୍ଟ, ଓକେ, ପେସିମିଷ୍ଟ ହବ, ଏଇଟା ସମସ୍ତେ ଜାଣିଛୁ, ଏ ବିଷୟରେ କହିକି ଆପଣ କନଫ୍ୟୁଜ୍ କରିବା ନାହିଁ। ନେକ୍ସଟ ଚାରି ନମ୍ବର କୋଶ୍ଚିନ୍ ଅଛି, ଓକେ, ଚାରି ନମ୍ବର କୋଶ୍ଚିନ୍ ବହୁତ ବଢ଼ିଆ କୋଶ୍ଚିନ୍, ମ୍ୟାକ୍ସିମମ୍ ଏଠି ଫସି ଯିବି ଜାଣିଛି, ଫସିଗଲା। ଦେଖନ୍ତୁ ୟାର କୋଶ୍ଚିନ୍ ପଡ଼ିଆ, ସେ କହୁଛି ରାଜୁ ଇଜ୍ କ୍ୱାଇଟ୍ ସ୍ମାର୍ଟ, ରାଜୁ କ'ଣ କହୁଛି ଆପଣଙ୍କର କିଛି ସ୍ମାର୍ଟ ଅଛି ଆଣ୍ଡ ଇଣ୍ଟେଲିଜେଣ୍ଟ ଅଛି, ରାଜୁ ଆପଣଙ୍କର କ୍ୱାଇଟ୍ ଅଛି, ତା ସହିତ ଆପଣ ଇଣ୍ଟେଲିଜେଣ୍ଟ ଅଛି, ହିଜ୍ ବ୍ରଦର ହାଉ ଏବର, ତା ବ୍ରଦର କ'ଣ ଅଛି, ଆପଣ ରାଦର କ'ଣ ଅଛି ସେଠି, ସେତେ ନାହିଁ ଯେତେ ଆପଣଙ୍କର ଆପଣ ରାଜୁ ଅଛି। ତ ଡେଫିନେଟ୍ ତା ଅର୍ଡ଼ର ଲଗେଇବା, ଲଗେଇବା ପାଇଁ ଚେଷ୍ଟା କରିବା। ଫାଷ୍ଟ ଆପଣ ଅପସନ୍ ଦେଖିପାରୁଥିବେ ସର୍ଟ ଅନ୍ ଇଣ୍ଟେଲିଜେଣ୍ଟ, ଏଟାର କୌଣସି ସେନ୍ସ ହେଉନି, ସର୍ଟ ଅନ୍ଇଣ୍ଟେଲିଜେଣ୍ଟ କିଛି ଲାଗିବ ନା, ଅନ୍ସ୍ମାର୍ଟ ଆଉ ଷ୍ଟୁପିଡ଼, ହଁ ସେ ବୋକା ଥାଇପାରେ ଆପଣଙ୍କର, ଯଦି ରାଜୁ ଆପଣ ଇଣ୍ଟେଲିଜେଣ୍ଟ ଅଛି ତା ବ୍ରଦର ବୋକା ଥାଇପାରେ, ଅପସନ୍ ଆପଣ ବି ପିଓରଲି ସେଟ୍ କରୁଛି, ଆମେ ବିକୁ ଚୁଜ୍ କରିକି ଯାଇପାରିବା। ନେକ୍ସଟ ଯା ପାଞ୍ଚ ନମ୍ବର କୋଶ୍ଚିନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା। ଦେଖନ୍ତୁ ଲାଇଫ୍ରେ ସ୍ପିଡ଼ ବନନ୍ତୁ, ଅଦରୱାଇଜ୍ ଆପଣ ପଛ ରହିଯିବେ, ଆପଣଙ୍କୁ ପିଲା କାଟିକି ପଳେଇବେ, ବୁଝିଗଲା। ଓକେ, ନେକ୍ସଟ ଯା ପାଞ୍ଚ ନମ୍ବର କୋଶ୍ଚିନ୍, ସମସ୍ତେ ଆନ୍ସର ଦେଇପାରିବେ, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଫିଲ୍ ଇନ୍ ଦ ବ୍ଲାଙ୍କ୍ସ, ଓକେ, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲଗେଇ ରଖୁଛି, ସେ କହୁଛି ଦ ଡକୁମେଣ୍ଟ ହାଜ୍ ଟୁ ବି କ୍ଲାରିଫାଇଡ୍, ଓକେ, କ୍ଲାରିଫାଇଡ୍, ଓକେ, ସାର୍ଟିଫାଇଡ୍, ଓକେ, ବାଇ ଆନ୍ ଅଫିସର, ଆଉ ଯେଉଁ ଡକୁମେଣ୍ଟ ଅଛି ତାକୁ ସାର୍ଟିଫାଇଡ୍ କରିକି ଗୋଟେ ଅଫିସର କହିବ, ଡ୍ୟାସ୍ ରାଙ୍କ, ଓକେ, ଓକେ, ତହସିଲଦାର ତଳ ରାଙ୍କ ଆପଣ ହେଇପାରିବ ନାହିଁ। ତ ଡେଫିନେଟ୍ ଆମକୁ ଲଗେଇବା ପାଇଁ ପଡ଼ିବ ତହସିଲଦାର, ଓକେ, ତହସିଲଦାର ଟୁ ବି ହବନି, ତ ଡେଫିନେଟ୍ ଅପସନ୍ ଆପଣ ବି ଯିବ, ଜମା ବି ଅଣ୍ଡର ଲଗେଇବେନି। ଅଣ୍ଡରଟା ଆପଣ କ'ଣ, ଆପଣ କେଉଁ ସେନ୍ସ ଦିଏ ସମସ୍ତେ ବୁଝିପାରୁଛନ୍ତି, ରାଙ୍କ କଥା ଉଠିଲେ ଆମେ ଏଠି ଲଗେଇବା ବିଲ ଲଗେଇବା, କ'ଣ କହିଲେ ରାଙ୍କ କଥା ଉଠେଇଲେ ବିଲ ଲଗେଇବା, ନହେଲେ ଆମେ ଅଣ୍ଡର ଲଗେଇ ଯାଇପାରିଥାନ୍ତେ, ବଟ୍ ଏଠି ରାଙ୍କ କଥା ଉଠିଛି, ବିଲ ଲଗେଇବା ପାଇଁ ପଡ଼ିବ, ଅପସନ୍ ଆପଣ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେଇ ଯା ଛଅ ନମ୍ବର କୋଶ୍ଚିନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ସେଣ୍ଟେନ୍ସ ଅଛି, ବଟ୍ ମ୍ୟାକ୍ସିମମ୍ ଏଠି ଫସିଯିବ ମୁଁ ଜାଣିଛି, ଫସିଗଲା। ଦେଖନ୍ତୁ ସେ କହୁଛି କେଉଁଥିରେ ବନେଇ ଅଛି, ଆପଣ ଦେଖିପାରୁଥିବେ ରିପୋର୍ଟେଡ୍ ଆପଣଙ୍କର ସ୍ପିଚ୍ରେ ବନେଇ ଅଛି, ଆପଣ ସମସ୍ତେ ଜାଣିଥିବେ। ଆପଣ ଯଦି ସେଣ୍ଟେନ୍ସ ପଢ଼ିଲେ ହି ସେଡ୍ ଲାଇକ୍ ଦ୍ୟାଟ୍, ତା ମାନେ ଏଠି ଆପଣଙ୍କ ପାଷ୍ଟର ଇଣ୍ଡିକେସନ୍ ଦେଉଛି, ତ ଏଠି ଆପଣ ଉଡ୍ କେବେ ଆସିବନି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ମୋଡ଼ାଲ ଭର୍ବରୁ ଷ୍ଟାର୍ଟ ହେଇଛି, ଭର୍ବରୁ ଷ୍ଟାର୍ଟ ହେଇଛି, ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହବ, ସେଠି ଆପଣଙ୍କ କ'ଣ ଆସିବ, ଇଫ୍ କାମ ୱେଦର ଆସିଯିବ, ଯେଉଁଠି ଆପଣ ଅପସନ୍ ଦେଖିବେ ଏରେ ଅଛି, ବିରେ ଅଛି, ସିରେ ଅଛି, ଆଉ ଡିରେ ଅଛି, ଠିକ୍ ଅଛି। ବଟ୍ ଆପଣଙ୍କର ମନେ ରଖିବେ ଏଠି ଆପଣ ହି ସେଡ୍ ଲାଗିଛି ନା, ତ ୱିଲ୍ ଲାଗିଛି ନା, ତ ଆପଣ ଉଡ୍ ଆସିବା କଥା ଆସିବ, ତ ଉଡ୍ ଆପଣ ଅପସନ୍ ଏରେ ଅଛି, ଆପଣଙ୍କ ବିରେ ଅଛି, ବଟ୍ ସିରେ ନାହିଁ, ଆଉ ଆପଣ ଡିରେ ନାହିଁ, ତ ବାକି ଏଲିମିନେଟ୍ କରିଦେଲେ। ଅପସନ୍ ଏ ବି ଓରିଏଣ୍ଟେଡ୍ରେ ଆମେ ଯିବା। ତ ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିବି, ଓକେ, ହି ଆଷ୍ଟ ଅସ୍, ଓକେ, ସେ କ'ଣ କହିଲା, ହି ଆଷ୍ଟ ଅସ୍, ତା ମାନେ ଆମକୁ ପଚାରିଲା, ଓକେ, ସେକେଣ୍ଡରେ ଦେଖିପାରୁଥିବେ ଉଇ ଆଷ୍ଟ ଅସ୍, ତ ଉଇ ତ ଆସିପାରିବନି, ଉଇ ନ ଆସିବା ରିଜିନ୍ ହେଉଛି, ଦେଖିପାରୁଥିବେ ହି ଅଛି, ଓକେ, ହିରୋ ଏଠି ହି ଆସିବ, ଏଠି ଉଇ ଆସିବା ଦରକାର ନାହିଁ, ବିକଜ୍ ହି ସେଡ୍ କହିଛି ନା, ତ ଆମେ ଲଗେଇ ପାରିବାନି, ଉଇ ଆସ ଲଗେଇ ପାରିବାନି। ଅପସନ୍ ଗୋଟିଏ ହେଇଥିଲା, ଅପସନ୍ ଆପଣଙ୍କ ଏ ରାଇଟ୍ ଆନ୍ସର ହବ, ବିକୁ ଆମେ ଏଲିମିନେଟ୍ କରିଦେବା। ଆଶା କରୁଛେ ସମସ୍ତେ ବୁଝିଗଲେ। ନେଇ ଯା ସାତ ନମ୍ବର କୋଶ୍ଚିନ୍ ଅଛି, ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସାତ ନମ୍ବର ପିଓର ଲଜିକାଲ ସେନ୍ସ ଅଛି, ଆପଣ ଯଦି ଜାଣିଛନ୍ତି ଡେଫିନେଟ୍ ଅପସନ୍ ଏକୁ ତ ସମସ୍ତେ ଚୁଜ୍ କରିଯାଇଥିବେ, ବିକଜ୍ ଏ ରିଡିଂ ସ୍କିଲ୍ ଉପରେ ଡିପେଣ୍ଡ, ଆପଣ ଯେତେ ଇଂଲିଶ ଜାଣିଛନ୍ତି ସେଇ ଅନୁସାରେ ଆପଣଙ୍କର ସାତ ନମ୍ବର ଏ ଅପସନ୍ ଆନ୍ସର ବନେ। ତ ମୁଁ କୋଶ୍ଚିନ୍କୁ ପଢ଼ିଲେ ଆପଣ ଅଟୋମେଟିକାଲ ବୁଝିପାରିବେ। ସେ କହୁଛି ଦ ଫଲୋଇଂ ୱାର୍ଡ ରେଫର୍ ଟୁ ଏ କଣ୍ଟ୍ରି ସ୍ପିକିଂ, ଓକେ, ପବ୍ଲିକ ଭୋଟ୍ ଇନ୍ ରେସ୍ପେକ୍ଟ ଅଫ୍ ଏ ମ୍ୟାଟର ଅଫ୍ ନ୍ୟାସନାଲ ପଲିସି ଆଣ୍ଡ ପଲିଟିକାଲ ସିଗ୍ନିଫିକାନ୍ସ। ତ ଡେଫିନେଟ୍ ରେଫରେଣ୍ଡମ୍ ଅପସନ୍ ଆପଣଙ୍କ ଏ ରହିବ ରାଇଟ୍ ଆନ୍ସର, ଆଉ କିଛି ରେଫରାଲର କୌଣସି ସେନ୍ସ ହେଉନି, ରେଫରେନ୍ସର କୌଣସି ସେନ୍ସ ହେଉନି, ଯେ ଆପଣ କଣ୍ଟ୍ରିର ରିପ୍ରେଜେଣ୍ଟ ଏମିତି କିଛି କରେ ପଲିସି ଆଉ ପଲିଟିକାଲ ଏଗ୍ରିମେଣ୍ଟରେ, ତାକୁ କ'ଣ କହୁଛି, ଅଲରେଡି ଆପଣ ଶିଖିଥିବେ, ୱାନ୍ ଆୱାର ସବଷ୍ଟିଚ୍ୟୁସନ୍ ବି ଆକୁ ଆମେ କହିପାରିବା। ନେଇ ଯା ଆଠ ନମ୍ବର କୋଶ୍ଚିନ୍ ଅଛି, ଇଜି କୋଶ୍ଚିନ୍ ଅଛି, ସମସ୍ତେ ପିକ୍ କରିପାରିବେ, ବିକଜ୍ ଏହାର ପିଓରଲି ଆର୍ ଗ୍ରାମାଟିକାଲ କୋଶ୍ଚିନ୍ ଅଛି, ଦେଖିପାରୁଥିବେ ସେଣ୍ଟେନ୍ସ ଆପଣଙ୍କୁ କ'ଣ କହିଛି, ସେଣ୍ଟେନ୍ସ ଆପଣଙ୍କୁ କହିଛି ଯେ ଏ ଯେଉଁ ସେଣ୍ଟେନ୍ସ ଅଛି ଆକୁ ଆମେ ସିମ୍ପଲ ପାଷ୍ଟରେ ବନେଇବାର ଅଛି, ଏଇ ଯେଉଁ ସେଣ୍ଟେନ୍ସ ଆପଣ ଅଲ୍ ଦ ମେମ୍ବର୍ସ ଅଫ୍ ଦ ଷ୍ଟାଫ୍ ଲିଭ୍ ଅଫିସ୍ 6 PM, ଆକୁ ଆମେ ସିମ୍ପଲ ପାଷ୍ଟରେ ବନେଇଛି, ମାନେ ପାଷ୍ଟ ଟେନ୍ସରେ ନେବାର ଅଛି। ତ ଅପସନ୍ ଡି କୁ ମୁଁ ଏଲିମିନେଟ୍ କରି, ପାଷ୍ଟର କଣ୍ଟିନ୍ୟୁସ୍ର କୌଣସି ସେନ୍ସ ହେଉନି, ଆମେ ଲଗେଇବା କିଛି ଦରକାର ନାହିଁ। ନେକ୍ସଟ ହେଉଛି ଅଲ୍ ଅଫ୍, ଦେଖିପାରୁଥିବେ ଏଠି ଲାଗିଛି, ଦେଖିପାରୁଥିବେ ଏଠି ଖାଲି ଷ୍ଟାମ୍ପ ଆସିଲା, ଏଠି ତ ଅଲରେଡି କୋଶ୍ଚିନ୍ରେ 10 ଥିଲା, କୋଶ୍ଚିନ୍ରେ ଯାହା ଥିଲା ତାକୁ ଆମେ ଉଠେଇବା, କ'ଣ କହିଲି, କୋଶ୍ଚିନ୍ରେ ଯାହା ଥିଲା ତାକୁ ଆମେ ଉଠେଇବା, ଏକ୍ସଟ୍ରା କିଛି ଉଠେଇବା ଦରକାର ନାହିଁ, କି ଏକ୍ସଟ୍ରା ଆମେ ଏଲିମିନେଟ୍ ବି କରିପାରିବା ନାହିଁ। ତ ଅପସନ୍ ଆମେ ଏକୁ ଏଲିମିନେଟ୍ କରିଦେବା, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ, ବିକଜ୍ ଏର ଦେଖିପାରୁଥିବେ ଅଲ୍ ମେମ୍ବର୍ସ ଅଫ୍ ଦ ଷ୍ଟାଫ୍ ଲେଫ୍ଟ ଲାଗିଛି, ସେ ବର୍ବର ସେକେଣ୍ଡ ଫର୍ମ ଲାଗିବ, ଏଇଟା ଅଲରେଡି ଆର୍ ସମସ୍ତ ଜାଣିଛ, ଲିଭ୍ର ଆପଣଙ୍କର ଲେଫ୍ଟ ବନିଛି, ଏଇଟା ସମସ୍ତ ଜାଣିଛ, ଅପସନ୍ ଆପଣଙ୍କର ବି ସମସ୍ତେ ଚୁଜ୍ କରିଦେବେ। ଆଉ ଗୋଟେ କଥା ମ୍ୟାକ୍ସିମମ୍ ଲାଗେ, ସାର୍ ଅପସନ୍ ଆପଣ ସି କ'ଣ ପାଇଁ ଚୁଜ୍ କଲେନି, ଥରେ ସିକୁ ପଡ଼ିଦା, ସିରେ ଏଠି ଦ କେଉଁଠୁ ଆସିଲେ ଆଜ୍ଞା, ଏଠି ତ ମେମ୍ବର ଥିଲା, ଏଠି ଦ ମେମ୍ବର କ'ଣ କେଉଁଠୁ ବାଧ୍ୟରେ କେଉଁଠୁ ଆଣିଦେଲା, ଏମିତି ଆମେ କରିପାରିବେନି। ଅପସନ୍ ସି ବି ଆପଣଙ୍କର ଏଲିମିନେଟ୍ କରିଦେବା। ଆଶା କରୁଛି ସବୁ ତ କୋଶ୍ଚିନ୍ ମୁଁ ବୁଝି ଚାଲିଛି। ନେଇଛି 9 କୋଶ୍ଚିନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନଥିଲେ କୋଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବି। ସେ କହୁଛି ହାଭ୍ ୟୁ ସିନ୍, ଓକେ, ସୌମ୍ୟ ଅଫ୍ ଲେଟ୍, ଓକେ, ନୋ ଆଇ ଆମ୍ ଆଫ୍ରେଡ୍, ଆଇ ହାଭ୍ ନଟ୍ ସିନ୍, ଓକେ, ହାଭ୍ ନଟ୍ ସିନ୍ ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସିବ, କେଉଁଟା ଅଛି ଥରେ ଚେକ୍ କରନା, ସ ହବନି, ମେଟ୍ ହବନି, ଅପସନ୍ ଏ କାଟିବା, ବି କାଟିବା, ଆଉ କ'ଣ କ'ଣ ଅପସନ୍ ଦେଖିଦେବା, ଓକେ, ସିନ୍ ଲାଗିବ, କ'ଣ କହିଲେ, ସିନ୍ ଲାଗିବ, ଅପସନ୍ ଆପଣ ଡି ଗୋଟେ ଥିଲା ଭର୍ବ ଥାର୍ଡ ଫର୍ମ। ଆଶା କରୁଛି ସମସ୍ତେ ବସେଇକି ପଳେଇଥିବ। ନେଇ ଦେଖନ୍ତୁ ଆପଣ 10 କୋଶ୍ଚିନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିବା ଶିଖୁଛୁ, ଆଇ ଫିନିଶ୍ ଟାଇପିଂ ଦ ପେଜ୍, ମୁଁ କ'ଣ କହିଲି, ମୁଁ ମାନେ ପେଜ୍ର ଟାଇପିଂ ଫିନିଶ୍ କରିଦେଲି।
ଗୋଟେ ସେଣ୍ଟେନ୍ସ ଯେ ଆଇ ଲେଫ୍ଟ ଅଫିସ୍ ତାହେଲେ ଦୁଇଟା ସେଣ୍ଟେନ୍ସକୁ ମର୍ଜ କରିବା କ'ଣ କହିଲି ଦୁଇଟା ସେଣ୍ଟେନ୍ସକୁ ମର୍ଜ କରିବା ସେ କହୁଛି ରିରାଇଟ୍ ଦ ସେଣ୍ଟେନ୍ସ ୟୁଜିଂ ଆପଣ ଆସୁନାହାନ୍ତି ଯେତେ ଜଲ୍ଦି ମୁଁ ମୋ ଟାଇପିଂ କାମ ସାରିଦେବି ସେତେ ଜଲ୍ଦି ମୁଁ ଅଫିସରୁ ପଳେଇବି ଏଇଟା ନର୍ମାଲ ଆପଣଙ୍କ ସେନ୍ସ ହେଉଛି ନା ତ ଆମେ ସେମିତି ସେଣ୍ଟେନ୍ସ ଷ୍ଟାର୍ଟ କରିବା ଆସୁନାଜ୍ ଆଇ ଫିନିଶ୍ ଟାଇପିଂ ଦ ପେଜେସ୍ ଯେତେ ଜଲ୍ଦି ମୁଁ ମୋ କାମ ସାରିଦେବି ଟାଇପିଂ ପେଜେସ୍ କରିଦେବି ଆଇ ଲେଫ୍ଟ ଅଫିସ୍ ଏମିତି ଆପଣ କହିପାରିବେ ତ ଆପଣଙ୍କ ଆସୁନାଜ୍କୁ ମଝିରେ ଜମା ପଶିବା କିଛି ଦରକାର ନାହିଁ ଆଇ ଫିନିଶ୍ ଟାଇପିଂ ଏଇଟା ଜମା ହେବନି ଆସୁନାଜ୍ ମାନେ ଏ ଯେଉଁ ସେନ୍ସ ଆଇ ଫିନିଶ୍ ଟାଇପିଂ ଦ ପେଜେସ୍ ଆସୁନାଜ୍ ମାନେ ଆଗେ ଲେଫ୍ଟ କରିଦେବି ଅଫିସ୍ ତାପରେ ଫିନିଶ୍ କରିଦେବି ଟାଇପିଂ ଜମା ଏମିତି କିଛି ସେନ୍ସ ହେଉନି ତ ଅପ୍ସନ୍ ଆପଣ କେଉଁଟା ହେଇପାରିବ ସି ହେଇପାରିବ ନହେଲେ ଡି ହେଇପାରିବ ତ ସେଣ୍ଟେନ୍ସକୁ ପଢିବା ପାଇଁ ଚେଷ୍ଟା କରିବି ଆସୁନାଜ୍ ଆଇ ଫିନିଶ୍ ଟାଇପିଂ ଦ ପେଜେସ୍ ଆଇ ଲେଫ୍ଟ ଅଫିସ୍ ଆପଣଙ୍କର ହେଇପାରିବ ଆସୁନାଜ୍ ଆଇ ଫିନିଶ୍ ଦ ଟାଇପିଂ ଅଫ୍ ପେଜେସ୍ ଏଠି ଦ କିଛି ଟାଇପିଂ ଥିଲା କି ଦ ଟାଇପିଂ ନଥିଲା ତ ଅପ୍ସନ୍ ଡିକୁ ମୁଁ ଏଲିମିନେଟ୍ କଲି ଏଠି ଦ ଏକ୍ସଟ୍ରା ବସେଇ ଦେଇଛି ଯେଉଁଟାକି ଆପଣ କହିଛି ନା କୋଶ୍ଚିନ୍ ଯାହା ଥିବେ ତାକୁ ପିକ୍ କରିବେ ଆଉ କିଛି ଏକ୍ସଟ୍ରା ଜିନିଷ ପିକ୍ କରିବେନି ଅପ୍ସନ୍ ଆପଣଙ୍କର ସି ରାଇଟ୍ ଆନ୍ସର୍ ରହିବ ଆଶା କରୁଛି ବୁଝିଗଲେ ନେଇଯିବେ ଏଗାର ନମ୍ବର କୋଶ୍ଚିନ୍ ଅଛି ଏଗାର ନମ୍ବର କେତେ ଇଜି କୋଶ୍ଚିନ୍ ଥିଲା ସ୍ପେଲିଂ ର ୟାର ସ୍ପେଲିଂ ତ ସମସ୍ତେ ପିକ୍ କରିଦେବ ବିକଜ୍ ସମସ୍ତେ ସ୍ପେଲିଂରେ ପ୍ରୋ ଥିବ ସେ କହୁଛି ସିମ୍ବଲିକ୍ ସ୍ପେଲିଂ ଓକେ ସିନ୍ଥେସିସ୍ର ସ୍ପେଲିଂ ଏଠି ଭୁଲ ଅଛି ବାକି ନର୍ମାଲ ଆପଣ ଶବ୍ଦ ପଢ଼ିପାରିବେ ସିନର୍ଜି ବି ଠିକ୍ ଅଛି ସିଷ୍ଟମେଟିକ୍ ବି ଠିକ୍ ଅଛି ସିନ୍ଥେସିସ୍ରେ ଏଠି ଇ ଲାଗେ କ'ଣ କହିଲି ଇ ଏସ୍ ଆଇ ଏସ୍ କ'ଣ କହିଲି ଏସ୍ ୱାଇ ଏନ୍ ଟି ଏଚ୍ ଟି ଏଚ୍ ଇ ଆପଣ ଇ ଲାଗିବ ଇ ଆଇ ଏସ୍ ଲାଗିବ ଅପ୍ସନ୍ ଆପଣ ଏଗାର ଡି ହେବ ଏଇଟା ଇଜି ଥିଲା ୟାର ସମସ୍ତେ ପିକ୍ କରିପାରିବେ ନେଇଛି ବାର ନମ୍ବରକୁ ଆଇଡେଣ୍ଟିଫାଇ ଗୋଟେ କରେକ୍ଟ ସ୍ପେଲ୍ ଆଦରୁ ଆପଣ କେଉଁଟା କରେକ୍ଟ ସ୍ପେଲ୍ ଅଛି ତାକୁ ପିକ୍ କରିବା ପାଇଁ ଚେଷ୍ଟା କର ସମସ୍ତେ ଟ୍ରାଏ କରିଦେଲ ଲିଗାଲିଟର ଟୋଟାଲ ଏଇ ସବୁ ତକ ତିନିଟାକ ଲିଜର ଆପଣ ସବୁ ତକ ତିନିଟାକ ଭୁଲ ଅଛି ଅପ୍ସନ୍ ଆପଣ ଏ ରାଇଟ୍ ଆନ୍ସର୍ ହବ ଲିକ୍ୟୁଡେଟ୍ ଆପଣ ଜାଣିଥିବେ ସ୍ପେଲିଂ ଏଲ୍ ଆଇ କ୍ୟୁ ୟୁ ଆଇ ଡି ଏ ଟି ଇ ଲାଗେ ଜମା ଲଗେଇଛି ବହୁତ ବଢିଆ କଥା ଦେଖନ୍ତୁ ଏସବୁ ଇଂଲିଶର ନଲେଜ୍ ଏଥିରେ କୌଣସି ଗ୍ରାମାଟିକାଲ ନୁହଁ ଯେତେ ଆପଣ ଇଂଲିଶର ନଲେଜ୍ ଯେଉଁଭଳିଆ ଥିବ ସେଭଳିଆ ଲଗେଇ ପଳେଇବେ ତେର ନମ୍ବର କୋଶ୍ଚିନ୍ ଆନ୍ସର୍ କାହାକୁ କହିବା ବି ଦରକାର ନାହିଁ ୟାର ସମସ୍ତେ ଜାଣିଛ ନୋ ପେନ୍ ନୋ ଗେନ୍ ନୋ ପେନ୍ ଯେତେବେଳେ ମୁଁ ଟେଲିଗ୍ରାମରେ କୁଇଜ୍ ଲଗେଇଥିଲି ମ୍ୟାକ୍ସିମମ୍ ପିଲା କ'ଣ କହିଲେ ନୋ ଅପ୍ସନ୍ ସିକୁ ପିକ୍ କରିଥିଲେ ଆରେ ଭାଇ ଥରେ ପଢ଼ିକି ଦେଖନ୍ତୁ ଏଠି କ'ଣ ଅଛି ଜିଆର୍ଏ ଆଇଏନ୍ ଅଛି ଆପଣଙ୍କୁ ଗେନ୍ ଲଗେଇବାର ଥିଲା ନା କି ଗ୍ରେନ୍ ଲଗେଇବାର ଥିଲା ଅପ୍ସନ୍ ସି ଜମା ହେବନି ଅପ୍ସନ୍ ଆପଣ ଡି ରାଇଟ୍ ଆନ୍ସର୍ ହେବ ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢିଆ କଥା ନାଇଁ ଯା ଓକେ ଚଉଦ ନମ୍ବର କୋଶ୍ଚିନ୍ ଅଛି ଏଇଟା ବି ଆପଣଙ୍କ ଇଜି ଅଛି ବଟ୍ ଆପଣ ଟିକେ ଲଜିକାଲ ମାଇଣ୍ଡ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିବେ ସେ କହୁଛି ଇନ୍ ଦ ଓଲ୍ଡ ସିଂ ଓକେ ଇନ୍ ଓଲ୍ଡ ସିଂ ଅନେଷ୍ଟି ଇଜ୍ ଦ ବେଷ୍ଟ ପଲିସି ଓକେ ପଲିସି ମିନ୍ ଓକେ ଏଠି ପଲିସି ମିନ୍ କୌଣସି ଏଲ୍ଆଇସିର ପଲିସି କି ଡେଫିନେଟ୍ ଇନ୍ସୁରାନ୍ସର କୌଣସି କଥା ଉଠୁନି ଓକେ ବେଡ୍ର କୌଣସି ନୁହେଁ ଏଠି ପ୍ରିନ୍ସିପଲ୍ କ'ଣ କରିବେ ଆପଣ ଅନେଷ୍ଟ ଯେତେ ରହିବେ ଲାଇଫ୍ରେ ଆପଣ ସେତେ ଭଲ ଭଲ ଜିନିଷ କରିଚାଲିବେ ଆପଣ କଣ୍ଟାକ୍ଟର କୌଣସି ସେନ୍ସ ହେଉନି ଅପ୍ସନ୍ ଆପଣ ସି ରାଇଟ୍ ଆନ୍ସର୍ ହେବ ଆଶା କରୁଛି ଏ ନଲେଜ୍ ତ ସମସ୍ତ ମାରିଥିବ ଇଂଲିଶର ନର୍ମାଲ ଆବିଲିଟିକୁ ଆଉ ଲଜିକାଲ କୋଶ୍ଚିନ୍ ବି କୁହାଯାଏ ବଟ୍ ଏସବୁ ଜିନିଷ ଆପଣ ଇଜିଲି ଜାଣିପାରିବେ ସବୁ ଜିନିଷ ପଢିବା କିଛି ଦରକାର ନାହିଁ ଓକେ ନେଇ ଦେଖନ୍ତୁ ଆପଣ ସେମାନେ ପନ୍ଦର ନମ୍ବର କୋଶ୍ଚିନ୍ ଦେଖିଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ଟ୍ରାଏ କରିବା ଶିଖୁଛି ଡ୍ୟାନ୍ସ ୟୁ ରନ୍ ଓକେ ୟୁ ୱିଲ୍ ନଟ୍ କ୍ୟାଚ୍ ଓକେ ସେ କହୁଛି ଯଦି ତମେ ରନ୍ ନ କରିବ ତାହେଲେ ତମେ କ'ଣ କ୍ୟାଚ୍ କରିପାରିବନି କାହାକୁ ୟୋର୍ ସିଷ୍ଟର ହୁ ଲେଫ୍ଟ ଫ୍ରମ୍ ଦ ଟାଇମ୍ ଅଫ୍ ଏଗୋ ତ ଡେଫିନେଟ୍ ଯଦି ଏଠି କଣ୍ଡିସନ୍ କଥା କରିଦେଲେ ଯଦି ଆମେ ରନ୍ କରିବାନି ଭଲସେ ତ ଡେଫିନେଟ୍ ଆମେ କ'ଣ କରିପାରିବାନି ରିଚ୍ କରିପାରିବିନି କଣ୍ଡିସନ୍ କଥା ଉଠେଇଲେ ଆମେ ଲଗେଇବା ପାଇଁ ପଡ଼ିବ ଅନ୍ଲେସ୍ ଲଗେଇବା ପାଇଁ ପଡ଼ିବ ଆଉ କିଛି ଲଗେଇବା ଦରକାର ନାହିଁ ଇଫ୍ ନଟ୍ର କୌଣସି ହେଉନି ଇଫ୍ ଲଗଉନି ଅଣ୍ଟିଲ୍ ଅଣ୍ଟିଲ୍ ଆପଣ ଟାଇମ୍ କୁ ଡିନୋଟ୍ କରିବେ ବଟ୍ ଆପଣ କଣ୍ଡିସନ୍ କଥା ଉଠେଇଲେ ଆପଣ ଅପ୍ସନ୍ ଡିକୁ ଚୁଜ୍ କରିପାରିବେ ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ ନାଇଁ ଯା ଷୋହଳ ନମ୍ବର କୋଶ୍ଚିନ୍ ଅଛି ଦେଖିଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କରିଲେ ବହୁତ ବଢିଆ କଥା କୋଶ୍ଚିନ୍କୁ ପଢିବା ପାଇଁ ଚେଷ୍ଟା କରିବେ ସେ କହୁଛି କେଉଁଟା ଆପଣଙ୍କର ୱାର୍ଡ ଉଡ୍ ବି ଦ କରେକ୍ଟ ରେସ୍ପଣ୍ଡ ଟୁ ଦ ଫଲୋଇଂ ତ କରେକ୍ଟ ରେସ୍ପଣ୍ଡ କେଉଁଟା ହାଭ୍ ୟୁ ଫିନିଶ ଓକେ ଫିନିଶ କରେକ୍ଟିଂ ଦିସ୍ ଡ୍ରାଫ୍ଟ ଡେଫିନେଟ୍ ଆମେ ସେଣ୍ଟେନ୍ସକୁ ବୁଝିବା ପାଇଁ ଚେଷ୍ଟା କରିବା ଏଇଟା ଆପଣଙ୍କ ସେଣ୍ଟେନ୍ସ ଅଛି ସେ କହୁଛି ଆଇ ହାଭ୍ ବିନ୍ କରେକ୍ଟିଂ ଏଇଟାରେ ଜମା ଦେଉନି ଏପର୍ଯ୍ୟନ୍ତ କରି ଆସୁଅଛି ଏମିତି କିଛି ସେନ୍ସ ହେଉଛି କି ନା ଆଜ୍ଞା ଏପର୍ଯ୍ୟନ୍ତ କରି ଆସୁଛି ଏମିତି ମୁଁ କିଛି ରିପ୍ଲାଏ ଦେଇପାରିବିନି ସେକେଣ୍ଡ ରିପ୍ଲାଏ ଆପଣଙ୍କୁ କହୁଛି ନୋ ଆଇ ହାଭ୍ ବେଣ୍ଡ ଅଫ୍ ଏଇଟା ଆମେ କହିପାରିବା ନା ମୁଁ ଏପର୍ଯ୍ୟନ୍ତ କରିନି ତାପରେ ନୋ ଆଇ ଉଡ୍ ନୋଟ୍ ଉଡ୍ ନୋଟ୍ର କୌଣସି ସେନ୍ସ ହେଉନି ଆଇ ୱିଲ୍ ଫିନିଶ୍ କରେସ୍ପଣ୍ଡ ତ ମୁଁ କରିଦେବି ଫ୍ୟୁଚର୍ରେ ଏମିତି କିଛି ସେନ୍ସ ଆପଣ କହିପାରିବେନି କହିବେ ନୋ ଆଇ ହାଭ୍ ବେଣ୍ଡ ନା ମୁଁ ଏପର୍ଯ୍ୟନ୍ତ କରିନାହିଁ ପରଫେକ୍ଟ ସେନ୍ସ ହେଉଛି ଆଶା କରୁଛି ଷୋହଳ ନମ୍ବର ସମସ୍ତେ ଏତେ କମନ୍ ସେନ୍ସ ଆପଣ ଥିବା କଥା ଦରକାର ନାହିଁ ଯିବା ସତ ନମ୍ବର କୋଶ୍ଚିନ୍ ଅଛି ଦେଖିଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ସତ ନମ୍ବର ଦେଇଦେଲେ ସେ କହୁଛି ଇଟ୍ ୱାଜ୍ କ୍ୱାଇଟ୍ ଡ୍ୟାସ୍ ଓକେ ଇଟ୍ ୱାଜ୍ କ୍ୱାଇଟ୍ ଡ୍ୟାସ୍ ଓକେ ଲଗେଇନି ଏପର୍ଯ୍ୟନ୍ତ ବଟ୍ ଅଫ୍ ୟୁ ହାଭ୍ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଆସିବ ତ ଡେଫିନେଟ୍ ରିଟର୍ନ ହେଇପାରିବ ରିଟର୍ନିଂ ହେବନି ରିଟର୍ନ ହେଇପାରିବ ଅପ୍ସନ୍ ଡି ବି ଆପଣଙ୍କର ହେବନି ତ ଅପ୍ସନ୍ ଏ ଆଉ ବି ହେବାର ବହୁତ ଚାନ୍ସ ଅଛି ଆଇ ୱାଜ୍ କ୍ୱାଇଟ୍ ଓକେ କ୍ୱାଇଟ୍ ଥଟ୍ଫୁଲ୍ ତ ଲାଗିବ ଅପ୍ସନ୍ ଆପଣ ସି ଲାଗିବ ଥିଙ୍କିଂ ତ କିଛି ସେନ୍ସ ହିଁ ଦେଉନି ଅପ୍ସନ୍ ଏକୁ ଆମେ ଏଲିମିନେଟ୍ କରିପାରିବା ମନେ ରଖିବେ ଆପଣ ଯେଉଁ ଥଟ୍ଫୁଲ୍ ଆଉ ଥିଙ୍କିଂ ନିୟର୍ଲି ସେମ୍ ମ୍ୟାଚ୍ ବଟ୍ ଆପଣ ଥଟ୍ଫୁଲ୍ ମୋର୍ ଆପ୍ରୋପ୍ରିଏଟ୍ ରହିବ ଓକେ ସତ ନମ୍ବର ଅପ୍ସନ୍ ସି ରହିବ ନେଇଯିବା ଅଠର ନମ୍ବର କୋଶ୍ଚିନ୍ ଅଛି ଦେଖିଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କରିଲେ ବହୁତ ବଢିଆ କଥା ଶିଖୁଛି କରପ୍ସନ୍ କ୍ୟାନ୍ ନଟ୍ ବି କଲ୍ଡ ଏ ପ୍ୟାନ୍ ଇଣ୍ଡିଆ ଫେନୋମେନନ୍ ତା ମାନେ କରପ୍ସନ୍ କଥା ହେଉଛି ପ୍ୟାନ୍ ମାନେ ଓଭରଅଲ୍ କଥା କହୁଛି ହ୍ୱାଟ୍ ଡଜ୍ ପ୍ୟାନ୍ ମାନେ ଡେଫିନେଟ୍ ଆର୍ ଓନ୍ଲି ହେଇପାରିବ ୱିଦିନ୍ ହେଇପାରିବ ଆକ୍ରସ୍ ବି ହେଇପାରିବ ସବୁତକ ମିନ୍ ଦେଉଛି ଅଲ୍ ଅଫ୍ ଦି ହେବ ଅପ୍ସନ୍ ଆପଣ ଡି ରାଇଟ୍ ଆନ୍ସର୍ ହେବେ ଯେଉଁମାନେ ଅଠର ଡିକୁ ପିକ୍ କରିଥିଲେ ଏହାର ବହୁତ ବଢିଆ କଥା ଏଇଟା ଆପଣ ସେନ୍ସ ହେଉଛି ପ୍ୟାନ୍ ଇଣ୍ଡିଆ ମାନେ ସବୁତକ ଓଭରଅଲ୍ ଇଣ୍ଡିଆ କି ଆପଣ ଓନ୍ଲି ଇଣ୍ଡିଆ ବି କହିପାରିବେ ନେକ୍ସଟ ଆପଣ ୱିଦିନ୍ ଇଣ୍ଡିଆ ସେ ଇଣ୍ଡିଆ ଭିତରେ ବି ଆପଣ କହିପାରିବା ଆଶା କରୁଛି ଅଠର ନମ୍ବର ସମସ୍ତେ ବୁଝିଗଲେ ନେଇ ଯିବା ଉଣେଇଶ ନମ୍ବର କୋଶ୍ଚିନ୍ ଅଛି ତାହେଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ କେତେ କମନ୍ ସେନ୍ସର କୋଶ୍ଚିନ୍ ଅଛି ୟାର ଏଠି ମ୍ୟାକ୍ସିମମ୍ ଭୁଲ କରିବେ ଆକୁ କହିବେ ଲଜିକାଲ କୋଶ୍ଚିନ୍ ଆମେ ଏକ୍ସାମରେ ଆଟେଣ୍ଡ କରିପାରିବୁ ଦେଖନ୍ତୁ ୟାର ଇଂଲିଶରେ କିଛି କମନ୍ ସେନ୍ସ ଥାଏ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ତାକୁ ଆପଣ ଆନ୍ସର୍ ଦେବା ପାଇଁ ପଡ଼ିବ ଓକେ ସେ କହୁଛି ଇଫ୍ ୟୁ ଥିଙ୍କ ଓକେ ୟୁ ହାଭ୍ ଓକେ
ଅଫେଣ୍ଡ ସମାନ ଅନୱେର୍ ଯଦି ଆପଣ ବାଇ ଚାନ୍ସ ବି କାହାକୁ ଭୁଲରେ ବି ଅଫେଣ୍ଡ କରିଦେଲେ ଅଫେଣ୍ଡ ମାନେ ଯାହାକୁ ଆପଣ ଦୋଷ ଦେବାର ନାହିଁ ତାକୁ ଆପଣ ଦେଇସାରିଲେ ତ ଡେଫିନେଟ୍ ଆପଣ ସେଠି କ'ଣ କହିବେ ସରି କହିବା କଥା କହିବେ ନା ଆପଣ ଥ୍ୟାଙ୍କ ୟୁ ଥୋଡ଼ ନା କହିବେ ୟାର ତ ଡେଫିନେଟ୍ ସମାନ ୟୁ ମଷ୍ଟ ସୋ ଦ ଆପଣ ଯୋଉ ରହିଲା ଲଗେଇବା ପାଇଁ କ'ଣ କହିବା ପାଇଁ ପଡ଼ିବ ସରି କହିବା ପାଇଁ ପଡ଼ିବ ଆଉ ଥ୍ୟାଙ୍କ ୟୁ କେବେ ବି କହିବେନି ୟାର ଖରାପ ଜିନିଷ ଓକେ ଏକ୍ସପ୍ଲେନ୍ ଦ ଅଫେନ୍ସ ଆପଣ କହିବେ କି ନା ମୋତେ ଅଫେନ୍ସ ଏକ୍ସପ୍ଲେନ୍ କରି କୁହ ନା ୟାର ଆପଣ କହିବେ ସରି ଓକେ ସେ ସରି ନର୍ମାଲ କହିକି ୟାର ପଳେଇବେ ବିକଜ୍ ୟାର ଆପଣ ଅଜଣାତରେ ଭୁଲ କରୁଛନ୍ତି ସେଇ ସେନ୍ସରେ ଆପଣ 19 ଅପସନ୍ ଡି ରାଇଟ୍ ଆନ୍ସର ରହିବ ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା ନେଇଯିବା 20 ନମ୍ବର କୋଶ୍ଚିନ୍ ଅଛି ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ କେତେ ଇଜି ଅଛି ୟାର ସମସ୍ତେ ଆକୁ ଚୁଜ୍ କରିପାରିବେ ୟାର ଟ୍ରାଏ କଲେ ଦେଖିବା 20 ନମ୍ବର କୋଶ୍ଚିନ୍ ଥରେ ପଢ଼ିବା ପାଇଁ ଚେଷ୍ଟା କରୁଛି ସେ କହୁଛି ରବି ବାବୁ ହାଜ୍ ବିନ୍ ଓକେ ଲିଭିଂ ଇନ୍ ବାଲେଶ୍ୱର ଫର୍ ଦ ଲାଷ୍ଟ 20 ଇୟର୍ ତା ମାନେ ରବିବାବୁ ଏପର୍ଯ୍ୟନ୍ତ ୟାର ରହି ଆସୁଛନ୍ତି ଦେଖନ୍ତୁ ସେମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ସେ ଲିଭ୍ କରୁଛନ୍ତି ଓକେ ରବିବାବୁ ହାର୍ଡ ସେ ଘର ଛାଡ଼ିକି ପଳେଇଲା ଏମିତି କିଛି ସେନ୍ସ ହେଉଛି କି ଅପସନ୍ ଏକୁ ମୁଁ ଏଲିମିନେଟ୍ କରିବି ଓକେ ରବିବାବୁ ଲିଭିଂ ବାଲେଶ୍ୱର ୱାଜ୍ ନଟ୍ ଓକେ ଗୁଡ୍ ଭଲ ଖରାପ କଥା ତ ଭାଇ କିଛି କହୁନି ଆମେ ତା କଥା କାହିଁ ଉଠେଇବା ନାଇଁ ହେଉଛି ରବିବାବୁ ଇଜ୍ ଷ୍ଟିଲ୍ ଲିଭିଂ କ'ଣ କରିବେ ରବିବାବୁ ଇଜ୍ ଷ୍ଟିଲ୍ ଲିଭିଂ ଇନ୍ ବାଲେଶ୍ୱର ଡେଫିନେଟ୍ ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ ବିକଜ୍ ସେ ଏବେ ବି ଆର୍ ରହୁଛନ୍ତି ୟାର ଆପଣ ଦେଖୁଥିବେ ହାଜ୍ ବିନ୍ ଲିଭିଂ ମାନେ ସେ ଏପର୍ଯ୍ୟନ୍ତ ରହୁଛନ୍ତି ଆଶା କରୁଛି ୟାର ବୁଝିଗଲେ ନେଇଯିବ 21 ନମ୍ବର କୋଶ୍ଚିନ୍ ଅଛି ଦେଖ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ବି ଆର୍ ଦେଇପାରିବେ ସେ କହୁଛି ଆଦର କରେକ୍ଟ ସେଣ୍ଟେନ୍ସ କୋଡ଼ା ରହୁଛି କ'ଣ କହିଲି କରେକ୍ଟ ସେଣ୍ଟେନ୍ସ କୋଡ଼ା ରହୁଛି ସେଣ୍ଟେନ୍ସକୁ ଥରେ ପଡ଼ିବି ସେ କହୁଛି ଆଇ ହାର୍ଡ ଚେକ୍ ମାଇ ପକେଟ୍ ଆଣ୍ଡ ଡିସ୍କଭର ଦ୍ୟାଟ୍ ଆଇ ଫର୍ଗଟେନ୍ ଦ କି ଏଲ୍ସର୍ ତ ଅପସନ୍ ଏ ର କୌଣସି ସେନ୍ସ ହେଉନି ଫର୍ଗଟେନ୍ ଆପଣ ଦେଖିପାରୁଥିବେ ଏଇଟା ସେଣ୍ଟେନ୍ସ ଆପଣ ଯେଉଁ ବନିଛି ଆପଣ ଯେଉଁ 21 ଯେଉଁ ସେଣ୍ଟେନ୍ସ ବନୁଛି ଆପଣ ବୁଝିବା ପାଇଁ ପଡ଼ିବ ସେଣ୍ଟେନ୍ସରେ ଦୁଇଟା ଟେନ୍ସ ଆସିବ ଗୋଟେ ଆପଣ ସିମ୍ପଲ୍ ପାଷ୍ଟ ଆସିବ ଆଉ ଗୋଟେ ପାଷ୍ଟ ପରଫେକ୍ଟ ଆସିବ ଏତିକି ଦେଖ ସମସ୍ତେ ନଲେଜ୍ ଥିବ ଆଗେ ତାକୁ ଚେକ୍ କରିଦେବା ବାକି ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା ବିକଜ୍ ୟାର ପର୍ସ ହଜିଯିବ ଆଉ ଗୋଟେ ଭୁଲିଯିବ ଦୁଇଟାକୁ ସେମିତି ହେଉଛି ଗୋଟେ ଆପଣ ପାଷ୍ଟ ପରଫେକ୍ଟ ରହିବ ଆଉ ଗୋଟେ ସିମ୍ପଲ୍ ପାଷ୍ଟ ରହିବ ଏଇଟା ଅଲରେଡି ୟାର କାଲି ଭିଡ଼ିଓରେ ମୁଁ କହିଥିଲି ଟେନ୍ସ ଓକେ ବୁଝିବା ପାଇଁ ଚେଷ୍ଟା କରିବା ଫାଷ୍ଟ ଦେଖିପାରୁଛି ଆଇ ହାର୍ଡ ଚେକ୍ଡ ମାଇ ପକେଟ୍ ମୁଁ ଅଲରେଡି ଚେକ୍ କରିଦେଇଥିଲି ଏଇଟା ଆପଣ ପାସ୍ପୋର୍ଟ ଜମା ଦେଉନି ଓକେ ଜମା ବି ଦେଉନି ବିକଜ୍ ୟାର ଫର୍ଗଟେନ୍ ମୁଁ କରିଦେଇଥିଲି ଏଇଟା ଆପଣ ଫାଷ୍ଟ କାମ ଓକେ ଆଇ ଚେକ୍ଡ ମାଇ ପକେଟ୍ ଓକେ ଏଇଟା ଆପଣଙ୍କ ହେଇପାରିବ ଏଇଟା ପର କାମ ଡେଫିନେଟ୍ ସିମ୍ପଲ୍ ପାଷ୍ଟ ରହିବ ସେକେଣ୍ଡ ଆଇ ହାର୍ଡ ଫର୍ଗଟେନ୍ ଦ କିଜ୍ ଡେଫିନେଟ୍ ଏଇଟା ଆପଣ ପାଷ୍ଟ ପରଫେକ୍ଟକୁ ଇଣ୍ଡିକେଟ୍ କରିବେ ମୁଁ ଆପଣଙ୍କୁ କହିଥିଲା ପାଷ୍ଟର ପାଷ୍ଟ କାମକୁ ଆମେ ପାଷ୍ଟ ପରଫେକ୍ଟ କହିବା ମୁଁ ଯେମିତି କହିବି ମୋ ଘରେ ପହଞ୍ଚିବ ଯେ ମୋ ମା ରୋଷେଇ କରିଦେଇଥିଲି ତ ଡେଫିନେଟ୍ ମୋ ମା ରୋଷେଇ କରିଦେଇଥିଲି ସେଇଟା ଆପଣଙ୍କ ପାଷ୍ଟ ପରଫେକ୍ଟରେ ଯିବ ଆଉ ଆପଣ ପହଞ୍ଚିଲେ ସେଇଟା ଆପଣ ସିମ୍ପଲ୍ ପାଷ୍ଟରେ ଯିବ ତ ଡେଫିନେଟ୍ ସମସ୍ତେ ପିକ୍ କରିଥିବେ ଅପସନ୍ ବି ସି ର କୌଣସି ରେଲିଭେଣ୍ଟ ଡି ର କୌଣସି ରେଲିଭେଣ୍ଟ ନାହିଁ ଆପଣ ଅପସନ୍ ଆସିକି ବି ପଢ଼ିପାରିବେ ଇଜିଲି ନେଇଯିବା ତାପରେ ଯିବା ଆପଣଙ୍କର କେତେ 22 ନମ୍ବର କୋଶ୍ଚିନ୍ ଅଛି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଇନକରେକ୍ଟ ସେଣ୍ଟେନ୍ସ କହିଛି କ'ଣ କହିଲେ ଇନକରେକ୍ଟ ସେଣ୍ଟେନ୍ସ ଦୟାକରି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଟ୍ରାଏ କରିବେ ସେ କହୁଛି ଓକେ ବୋଥ ସିଷ୍ଟର୍ସ ଓକେ ବୋଥ ସିଷ୍ଟର୍ ପାଖରେ ଆର୍ ଲାଗିପାରିବ ଠିକ୍ ଅଛି ଆର୍ ଟେଲିଂ ଓକେ ଟେଲିଂ ଲାଇଜ୍ ଓକେ ନାଇଦର ଇଜ୍ ଟୁ ବି ବିଲଭ୍ ଏଟାର କୌଣସି ସେନ୍ସ ହେଉନି ନାଇଦର ଇଜ୍ ଟୁ ବି ବିଲଭ୍ ଏମିତି ଲାଗିବା କିଛି ଦରକାର ନଥିଲା ଟୁ ବି ବିଲଭ୍ ଏଠି ଲାଗିବ ନାହିଁ ଓକେ ସେକେଣ୍ଡ ସେଣ୍ଟେନ୍ସ କହୁଛି ନାଇଦର ଇଜ୍ ବିଲଭ୍ ତ ଡେଫିନେଟ୍ ଆର୍ 22 ଆପଣଙ୍କର ସରି ସରି 22 ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ ବିକଜ୍ ଅପସନ୍ ଏଟା ଆପଣଙ୍କର କ'ଣ ଅଛି ଆପଣଙ୍କର ଇନକରେକ୍ଟ ଅଛି କ'ଣ କହିଲି ଇନକରେକ୍ଟ ଅଛି ତାକୁ ଚୁଜ୍ କରିଛି ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ଅଛି ବିକଜ୍ ନାଇଦର ପରେ ଇଜ୍ ଲାଗିପାରିବ ଆଉ ଗୋଟେ ମ୍ୟାକ୍ସିମମ୍ ଲାଗିବ ସାର୍ ନାଇଦର ପରେ ଆର୍ ବି ଲାଗିବ ଦେଖନ୍ତୁ କେତେଟା ଫ୍ରେଜ୍ରେ ଆମେ ନାଇଦର ପରେ ଆର୍ ବି ୟୁଜ୍ କରୁଛେ କ'ଣ କହିଲି କେତେଟା ଫ୍ରେଜ୍ରେ ଆମେ ନାଇଦର ପରେ ଆର୍ ବି ୟୁଜ୍ କରାଯାଏ ଆଉ ଆପଣ ଅପସନ୍ ଡି ବି ଆପଣଙ୍କ ଠିକ୍ ହେବ ବିକଜ୍ ୟାର ନାଇଦର ନର୍ ଗୋଟେ ପେୟାର ବସିପାରିବ କ'ଣ କହିଲେ ନାଇଦର ନର୍ ଗୋଟେ ପେୟାର ବସିପାରିବ ତ ଡେଫିନେଟ୍ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ ଯେଉଁମାନେ ଚୁଜ୍ କରିଥିଲା ବହୁତ ବଢ଼ିଆ କଥା ଏଠି ଆପଣଙ୍କର ଆର୍ ବସିବାର ଥିଲା ଦେଖିବା 23 ନମ୍ବର କୋଶ୍ଚିନ୍ ଅଛି 23 ନମ୍ବର କୋଶ୍ଚିନ୍ ଇଜି ଅଛି ସମସ୍ତେ ପିକ୍ କରିଦେଇଥିବେ ବିକଜ୍ ୟାର ବ୍ରିଂ ଡ୍ୟାସ୍ ଆନ୍ ଆସ୍ ଡେଫିନେଟ୍ ବ୍ରିଂ ଆନ୍ ଆସ୍ ଗୋଟେ ଆସ୍ କଥା କହୁଛ ତ ଡେଫିନେଟ୍ ଆମେ କେଉଁଟା ଚୁଜ୍ କରିପାରିବା ମାଇ ଆସ୍ ମୋ ଆସ୍ ଆଣିବା ଦରକାର କୌଣସି ଦେଉନି ସେକେଣ୍ଡରେ ଆଇ ସାଲ୍ କଟ୍ ଡାଉନ୍ ଦ ଟ୍ରିକ୍ ଡେଫିନେଟ୍ କହୁଛି କେଉଁ ଟ୍ରିକ୍କୁ ମୁଁ କାଟିବି ଆଣ ଭାଇ ମୋତେ ଯେଉଁ ଦିଅ ଆଣିକି ତ ମୁଁ କେଉଁ ଟ୍ରିକ୍ କାଟିବି ଏଇଟା ଜାଣିଛି ଅପସନ୍ ଗୋଟେ ଡି ଥିଲା ଆଉ କୌଣସି ଆର ସେନ୍ସ ଦେଉନି ଆମେ କ'ଣ ପାଇଁ ଚୁଜ୍ କରିବା ଆଶା କରୁଛି ଆର ବୁଝିଗଲେ ନେଇଯିବା ଆପଣ ସେ 24 ନମ୍ବର କୋଶ୍ଚିନ୍ ଅଛି ଏଠି ସେ କହୁଛି ଆପଣଙ୍କର କରେକ୍ଟ ୟୁଜେସ୍ କର କାହାର ଆପଣ ଆର୍ଟିକଲ ଦେଖିପାରୁଥିବେ ଏ ତିନିଟା ସେଣ୍ଟେନ୍ସ ଅଛି 24 ଆଉ ଗୋଟେ ଦେଖିପାରୁଥିବେ ତଳେ ବି ଗୋଟେ ସେଣ୍ଟେନ୍ସ ଅଛି ଏଠି ଆପଣ ଦେଖିପାରୁଥିବେ ଏଠି ଅଛି ତାକି ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏଠି ଆନ୍ ଅଫିସ୍ ତ କେବେ ହେବନି ଆପଣଙ୍କର ଅପସନ୍ ଡିକୁ ମୁଁ ଏଲିମିନେଟ୍ କରିଦେଉଛି ଆପଣ ଦ ଅଫିସ୍ ବି ଲଗେଇ ପାରିବେ ଦ ଅଫିସ୍ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ ଖାଲି ଅଫିସ୍ ଲଗେଇବା ଦରକାର ନାହିଁ କିନ୍ତୁ ଡେଫିନେଟ୍ କହୁଛି ସେ କଲେକ୍ଟର ଅଫିସ୍ କଥା କହୁଛି ଓକେ ଏଠି ଆପଣ ଲଗେଇବା ପାଇଁ ପଡ଼ିବ 24 ଆପଣ ଲଗେଇ ପାରିବେ ଇଜିଲି ଦ କଲେକ୍ଟର ଅଫିସ୍ ଦ ଅଫିସ୍ ଅଫ୍ ଦ କଲେକ୍ଟର ଲଗେଇ ପାରିବେ ତ ଆପଣ ଅପସନ୍ ଏକୁ କାଟିବି ତ ଯେତେବେଳେ ମୁଁ ଅପସନ୍ ଆପଣ ଦେଖିପାରୁଥିବେ ବି ସି ଭିତରେ କନଫ୍ୟୁଜନ୍ ବି ଆଉ ସି ଭିତରେ ଦ କଲେକ୍ ଦ ଅଫିସ୍ ଅଫ୍ ଦ କଲେକ୍ଟର ଓକେ ସେକେଣ୍ଡ ଆପଣ ଡିରେ ବିରେ ବି ସେ ଅଛି ଆଉ ଡିରେ ବି ସରି ବିରେ ସେ ଅଛି ଆଉ ସିରେ ବି ସେ ଅଛି ବଟ୍ ଏଠି ଆପଣ ଶୁଣିଥିବେ କେବେ ଦ ଡିଷ୍ଟାନ୍ସ ଅଫ୍ 2 କିଲୋମିଟର ଲାଗେନି ଓକେ ଲାଗି ସମସ୍ତେ ଶୁଣିଥିବେ ଏ ଡିଷ୍ଟାନ୍ସ ଅଫ୍ 2 କିଲୋମିଟର ଏଇଟା ସମସ୍ତେ ଶୁଣିଛୁ ଗୋଟେ ଫେସ୍ ଭଳିଆ କାମ କରେ ତ ସେଥିପାଇଁ ଅପସନ୍ ସିକୁ ଆମେ ଚୁଜ୍ କରିକି ଯାଇପାରିବା ଓକେ ନେଇଯିବା 25 ନମ୍ବର କୋଶ୍ଚିନ୍ ଅଛି ଦେଖ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବହୁତ ବଢ଼ିଆ କନସେପ୍ଟ ଅଛି ସମସ୍ତେ ୟୁଜ୍ କରିପାରିବେ ସେ କହୁଛି ଦ ପ୍ରାଇମ୍ ମିନିଷ୍ଟର ଟୁଗେଦର ୱିଥ୍ ହିଜ୍ ପର୍ସନାଲ୍ ଷ୍ଟାଫ୍ କ'ଣ କହିଲି ଦ ପ୍ରାଇମ୍ ମିନିଷ୍ଟର ତା ସହିତ ଆପଣଙ୍କ ପର୍ସନାଲ୍ ଷ୍ଟାଫ୍ ଓକେ ଡ୍ୟାସ୍ କମିଂ ଓକେ ଡେଫିନେଟ୍ ଆମେ ଲଗେଇ ପାରିବା ଏଠି ଆପଣ ଟୁଗେଦର ୱିଥ୍ କ'ଣ କହିଲି ଟୁଗେଦର ୱିଥ୍ରେ ଆପଣ କେଉଁଭଳିଆ ଆପଣଙ୍କ ସବଜେକ୍ଟ ଫଲୋ କରେ
ठीक है आपण सेकेंड जे सब्जेक्ट थी ताको आमे फॉलो करिक जीवा पय पड़िबो कोन कहली सेकेंड जे सब्जेक्ट हो तो द प्राइम मिनिस्टर एटी सब्जेक्ट हो आपण सब्जेक्ट कोन बनजो द पर्सनल स्टाफ एटी बनजो तो पर्सनल स्टाफ अनुसार आमे इज लगे कि जाई परबा कोन कहली इज लगे कि जाई परबा सिंगुलर सब्जेक्ट असे सिंगुलर वर्ब आमे बसै परे नै जा 26 नंबर क्वेश्चन अछि इजी क्वेश्चन है समस्त पिक कर परबे बिकॉज रेडियस के लिए ओड अछि ग्रामेटिकल नॉलेज बिट आपण यूज कर परबा ट्राई करने सीखो दिस इज माय बुक व्वेर इज योर सरी अलग था व्वेर इज योर समस्त यार पिक करर इज माइन एम लगे व्वेर इज तुम कौटी अच्छी मो बुक तुम कौटा एवं सेन्स है ना तो डेफिनेट ऑप्शन बी को चूज कर दिया एथर भाई किसी टिपिकाल जिस ना नॉर्मल इंग्लिश ओके निजी 27 नंबर क्वेश्चन अच्छी देखिए आंसर देखा चेस्टा करूँ तो समस्त आंग्री सहित आपको मैक्सीम आर्ट आउथ कन्फ्यूज मन रखे आंग्री सहित जब कौन पिला सहित आप आंग्री अच्छे कि कौन लोक सहित लिविंग गुड सहित अच्छे आंग्री उथ लगे कौन कहे आंग्री उथ लगे जब आप कौन रिजन जो अच्छे आंग्री आर्ट लगे पारे आउ गए क्या सेकेंड आप लगे पे बॉय हु डिस्टर्ब माइ स्लीप हु लगे दैट लगे कौन से किए डिस्टर्ब कला ऑप्शन आप बी क्लियरली मेंशन करते आउ किसी यार लगे दरकार नहीं जी 28 नंबर क्वेश्चन अच्छे देखिए आंसर देखें चेस्ट करूँ ट्राई करने बहुत बढ़िया कथा क्वेश्चन को पढ़ाई चेस्ट करी आई हाव बॉट ओके बॉट द रिसीव आई शैल गिव इट इट यू टुमरो ओके ठीक अच्छे इट टू यू टुमरो ओके से कहे बिंग विथ ओके बिंग विथ वुड वुड यू माइंड जो सेंटेंस पढ़े आप सेंटेंस जो स्टार्ट करेंगे कमी आप स्टार्ट करेंगे से सेन्स होती 28 आपन देखिए टी पढ़ी दिखाँ आप कौटा सुइटेबल लगे लगे चेस्ट करते मुझे थोड़े पढ़ी दूँ ओके देखी पार्टी ये लगी वुड यू माइंड माई बिंग ओके यार टोटाल सेन्स होनी वुड यू माइंड माई ब्रिंग मोर ब्रिंग एट कौन सेन्स होनी Would you mind it? Okay, it giving you. एटा भी आपनर कोन सेंस होन थर्ड बुझिया पय चेष्टा करबा would you mind if given? भाई if given माने if I given हमें कहि परे माने मो दबा कथा कहि परबा ऑप्शन गोटे थिला would you mind if I give you the receipt tomorrow. आशा करते एटा भी बुझि गले नै जे 29 नंबर क्वेश्चन छै ताकि भाबी जे आंसर दबा पय चेष्टा करन दो ट्राई करले बहुत बढ़िया कथा तर क्वेश्चन को पढिया पय चेष्टा करबी से कहू if you are asking for information आपन जदी information पय पचछन्दी you use वेरी पोलाइट लांगुएज हुईज वन अफ द फलोइंग इज द मोस्ट अप्रोप्रिएट तो डेफिनेट आम जब क्या पचारे इनफर्मेशन भाई आम कमी कहवा से सेन्स होती आम डेफिनेटली लगे चेस्टा करवा कौटा से डायरेक्टली कहीदे इज देयर ए ट्रेन टू ओके तो डेफिनेट यार कौन से कौटे ट्रेन इज देयर ए ट्रेन एमती किसी आम कहीपरानी पोलाइट रिक्वेस्ट कहते आम एमती कहीपरानी इज्रु स्टार्ट करें ओके मे आई नो द ट्रेन टू काश्मीर फ्रम हियर तो डेफिनेट आम अप्सन बी को कहीपर बट थोड़े सी को पढ़ा Could you tell me whether the train? Okay, definitely C रो पूरा पूरा चांसेस दूची ऑप्शन बी को एलिमिनेट करके C मोस्ट अप्रोप्रिएट बने होची Could you tell me whether there is a train to Kashmir from here? आशा कर समस्त सी को चूज कर देते नहीं जाए डी को एलिमेंट कर क्या देखिए पचार जाए ना क्या आप कौन से रिक्वेस्ट दूनी ऑप्शन सी पूरा कोड पूरा परफेक्ट सेन्स होके नेक्स्ट जा 30 नंबर क्वेश्चन अच्छे देखिए आंसर देखें चेस्ट 30 नंबर समस्त बुझीगले क्वेश्चन पढ़ा किसी दरकार नहीं डायरेक्टली आंसर लगे पढ़े बिकज यार लिखी पड़ते मे कथा उठाला मे मैंने सांगे सांगे जन गला पोलाइट रिक्वेस्ट मे आई गिव यू माय सजेशन तो डेफिनेट पोलाइट रिक्वेस्ट कौन ऑप्शन सी आप डायरेक्टली जी बाकी आज किसी लगे दरकार नहीं सजेसन नो मे आई यूज योर टेलीफोन मुझ तुम टेलीफोन यूज करें कि तो डेफिनेट पोलाइट रिक्वेस्ट करेंगे बाकी आप रागे जमा कहेंगे कहीं आपको देवे आशा करती 30 नंबर समस्त बुझीगले नहीं जा 31 नंबर क्वेश्चन अच्छे देखने आंसर देखें चेस्टा करूँ यार ट्राई करने थोड़े क्वेश्चन को पढ़ाई चेस्ट करेंगे ओके से कहते इट डजंट सीम टू सजेस्ट दैट द ऑफेंडर्स हु बेगर्ड इनटू द एटीएम काउंटर ओके जितने सेंटेंस आप पढ़ते आप समस्त बुझे हु इज फ्रेजेस ओके टेल यू ओके स्पीकर इज नॉट क्वाइट श्योर तो डेफिनेटली सीम टू सजेस्ट ये जना पड़ चार आई इट डजंट सीम टू सजेस्ट द ऑफेंडर्स यही आप जनाऊे आप जो सजेस्ट कहला क्या कथ कहला ये आप क्लीयर जना पड़े ऑप्शन ए हम यहाँ देखो टी टिपिकाल क्वेश्चन था ए क्वेश्चन मुझे स्किप करके आसी पार्था बिकज ये मुझे कन्फ्यूज अच्छी क्वेश्चन कौन कहना चाहती ए फ्रेजा मुझे जान भी पार ना जब मुझे फर्स्ट टाइम एक्जाम अटेंड करता आशा कर सब क्वेश्चन मतलब आसुदे किसी माने ना नहीं जा 32 नंबर क्वेश्चन अच्छे देखिए आंसर देखें चेस्ट करते ये भी आप इज वे आप सर्ट आउट करेंगे आंसर दिखाँ ट्राई करने थोड़े क्वेश्चन को पढ़ाई चेस्टा करेंगे सी कहते इमीडिएट स्टेप हैज टू बी टेकन टू बी ओके रिटर्न ऑल अनयूज्ड फंड टू बी एस्टैब्लिश्ड चेंज ओके से कहते आपको पैसिव वॉइस आपको सर वॉइस रे चेंजेस करेंगे एक्टिव रू पैसिव भितर हमें चेंजेस करवा एटा जे समझ जानते ऑलरेडी एटा कोथरे अछि पैसिव रे अछि कोथरे पैसिव रे अछि बिकॉज़ समझ जानि गेले आर सहित बीइंग लागछि जदि आपन आर सहित एटी बीइंग पढेला तो एटा आपन कोथरे थिला प्रेजेंट कंटिन्यूअस अछि कोन कहले प्रेजेंट कंटिन्यूअस अछि एटा यार समझते यार म एक्टिव पैसिव क्लास जानिथिबो डिफरेंट ऑप्शन ए को म काटी दे बिकज ये आप जो रही आप प्रेजेंट कंटिन्यूअस रही बिकज आप बिंग लगी कौन कहे बिंग लगी ऑप्शन आप गोटे हम बी बिकज आप इज टेकिंग लगी आपको कही चार ऑलरेडी द एस्टिमेशन ओके सेक्शन इज लगे कौन पर बिकज ये प्रेजेंट कंटिन्यूअस रखा पड़ा आप जानते हैं बिंग थी मैंने प्रेजेंट कंटिन्यूअस क्या उठे नहीं जा
33 नंबर से कहे बैंड रो पास्ट आपको कहे पास्ट टेंस लगे डेफिनेटली समस्त जानते हैं 33 ऑप्शन ए तो आखि बंद करके समस्त चूज करदे बिकज बैंड रो बैंड बने कौन कहते बैंड रहा बैंड बनब ये समस्त जानते नहीं जा टे जल्दी जल्दी क्वेश्चन को सॉर्ट आउट करने चेस्टा करवा 34 नंबर कहे फॉर योर इनफॉर्मेशन आई वुड इनफॉर्म यू भाई दिथर यार कौन कही सारे फॉर योर इनफॉर्मेशन आई वुड इनफॉर्म यू तो दुटा भितर गोटे एलिमिनेट करवा कौन कहे दुटा भितर गोटे एलिमिनेट करवा बिकज गोटे सेंटेंस दुटाक जिनस रही पार ना जमी आप सपोज सहित इफ दुटा के रही पारे कि दुटाक आप ना सुपरफ्लेस कहुए तो दुटाक लगे पारे फॉर योर इनफॉर्मेशन आई वुड इनफॉर्म यू तो डेफिनेट आई वुड इनफॉर्म यू को काटेद तो ओमिट द फ्रेज आप ऑप्शन सी को यूज करपरिया ओमिट द फ्रेज आप सी को आम काटिपर ऑप्शन ए को ए जी था फॉर योर इनफॉर्मेशन भी आप काटि पारे किसी प्रॉब्लम नहीं बट फॉर योर इनफॉर्मेशन आप सुइटेबल दूसरी आई वुड इनफॉर्म यू एत आपड़ी कन्वीनियंस नुहे ओके इनफॉर्म यू दैट आम उड़े पारा समस्त बुझे नहीं जा 35 नंबर मैच कर दयाक मैच कर दिखाँ जो मैंने मैच करा बहुत बढ़िया से जानते डेफिनेटली समस्त मैच करके पलब ट्राई कर मुझ गोटे को पिक करी लगे चेस्टा करी बाकी आज किसी लगे दरकार नहीं से कहे द लंगर यू वेट जिते आप लंग पर्यटन व्वेट करेंगे से कहे द बेट टू उड्राल एटा कौन से आई साल गिव यू मोर एटा कौन से आपरेंगे द बेटर चान्स यू विल बी आपते व्वेट करेंगे से भल रिजल्ट पाए अप्सन आप सी रईट आंसर दब आशा कर 35 समस्त बुझे नहीं चाहिए 36 नंबर क्वेश्चन अच्छे ओके 36 नंबर गोटे नर्माल क्वेश्चन अच्छे आप सिंगुलर प्लुरल से कहे द चेयर लेग इज ब्रोकन द लेग अफ द चेयर एम एम लगे पारे तो डेफिनेट आप गोटे यार अच्छे ऑप्शन बी द लेग अफ द चेयर इट इज ब्रोकन ऑप्शन बी समस्त पिक कर बेसी किसी कहीं आप कन्फ्यूज करेंगे ऑप्शन समस्त द लेग अफ द चेयर समस्त बुझे 36 कौन पर भी हम नहीं जाए आप 37 नंबर क्वेश्चन अच्छे जैसे आंसर देखा चेस्टा करते ये गोटे कमन सेन्स क्वेश्चन अच्छे जमा भी लॉजिकल भाव ये इंग्लिश छोटे पिले भी आंसर देखिए पड़े ट्राए करने से कहे द पुलिस स्टेशन इज ओनली ए स्टोन थ्रो डिस्टेंस मैंने आपने जाते हैं इडमेंट फ्रेज मैंने पाखे थे मैंने स्टोन थ्रो फ्रॉम द साइड ऑफ द यहाँ जो ऑलरेडी यार जानी यार ऑलरेडी इडमेंट फ्रेज सब पढ़ी थे यहाँ मुझे कहीं कन्फ्यूज करें डिस्टेंस को सेन्स बुझाए कौन करें डिस्टेंस सेन्स को बुझाए नहीं जा 38 नंबर क्वेश्चन अच्छे एटा भी आंसर देखा चेस्टा करते सिंस आई हैड कौन कहली सिंस आई हैड डैश थिंग्स टू बाय मैंने बहुत कम जिनस काउंटेबल जिनस कहे तो डेफिनेटली ए फ्यू सम लगे दरकार नहीं फ्यू नुह ए फ्यू लगे पार कौन कहे किसी गोटे कम सेन्स ए फ्यू लगे पारे ए फ्यू थिंग्स टू बाय आई हैड विड्रॉल सम मनी कौन कहे लिटिल लगे कि दरकार नहीं ऑप्शन आप बी राइट आंसर रही है आशा कर बुझीगल 38 बुझू बुझे यार मुझे बहुत हाली आई सारे अलरेडी यार मुझे कहते भिडियो थे बनती बट करप्ट होगा आउ थे बनवाई पड़े से देखते मोर झाड़ के आसानी ओके 29 नंबर क्वेश्चन अच्छे ओके से कहे इन ऑर्डर टू इंडिकेट द सिक्वेंस ओके आपको सिक्वेंस अरेंज कर कौन कहे सिक्वेंस अरेंज कर ओके तो मोर एवर फर्दर एगेन एटा कौन से फास्ट सेकेंड थर्ड भाई ऑप्शन के इजी था 39 नंबर भी तो समस्ते भी कर दिखो मन रखे सेम जोश सहित सब बढ़े और सेम कन्फिडेंस सहित सब एग्जाम क्वेश्चन अटेंड करेंगे पढ़ुपुर आसमें 40 नंबर क्वेश्चन को आसी पहुंच गले 40 नंबर क्वेश्चन कौन कौ ड्रंक एंड ड्राइव ओके ड्रंक एंड ड्राइव गोटे मन रखिए क्राइम कभी ड्रंक एंड ड्राइव करेंगे सेमती आप किडनापिंग गोटे ड्राइव आपको रहा स्मोकिंग पट भी गोटे ड्राइव ये सब आप क्राइम जाए अफेड नुह आप क्राइम से जाए क्रिमिनाल्स जी आप क्राइम कहे क्रिमिनाल्स कहते ऑप्शन आप डी राइट आंसर रहा है यहाँ इजी थी नहीं जा 41 नंबर अच्छे देखिए आंसर देखें चेस्टा करते सी कहे वाकिंग एलंग द रोड रोड ए कार हिट मी ए सेंटेंस को आप करेक्ट सेंटेंस कौटा बनार अच्छे से कहे नो करेक्शन देखते एमती कभी सेंटेंस आप स्ट्रक्चर हम ना जितने मुझे चलू थी से कौन गोटे कार्टे हिट कला कौन कहे जितने मुझे चलू थी गोटे कार्ट मत हिट कला ये सेन्स हुए ना से कहे व्वेन आई व्वाज वाकिंग एलंग द रोड ए कार हिट मी अप्सन आप सी परफेक्टली बस जो मैंने बसई चार बहुत बढ़िया कथा नहीं चाहिए 42 नंबर क्वेश्चन भाई ए क्वेश्चन क्या किसी कहबी अलरेडी आप समझ जानते काइंड काइंडर काइंडेस्ट होगा फार फैटर फैटेस्ट होगा फैट फैटर फैटेस्ट हेवी हेवियर हेवीएस्ट ऑप्शन बी राइट आंसर हम आप किसी चूज करा किसी दरकार नहीं कौन कहली हेवी हेवियर हेवीएस्ट लगे कथा लगे जो लगे यार बहुत बढ़िया कथा नहीं जा आप 43 नंबर क्वेश्चन अच्छी ये क्वेश्चन भी अलरेडी आप समस्त जानते जे स्मगल करे स्मगलर कहते ऑप्शन यार अलरेडी आप जानते 43 नंबर क्या कह दरकार नहीं समस्त यार चूज क्वेश्चन नहीं ऑप्शन ए आप राइट आंसर रहा समस्त मार्च ना यार युव स्वाड आप वर्ड सब्जेक्ट जानते वन हु स्मगल स्मगलर कहते ओके सेमती आप ऑप्शन ए को चूज करेंगे 44 अच्छे 44 भी समस्त यार जानते समस्त मन रखिए जितने आप भाई जी मिला से कौन मिला कैंसर रिजन मिला तक एट कर डायड अफ कौन कहे डायड अफ कर क्यूड लगे ऑप्शन आप सी राइट आंसर हम डायड अफ कैंसर ओके ये आप सी दूसरे समस्त जानते यार ये विषय कहीं आप टाइम कौन पर बर्बाद करेंगे बिकज आप ए लेवल तो अफ कर सारे नहीं जा 45 नंबर अच्छे 45 नंबर आंसर देखें चेस्टा करते
ସେ କହୁଛି ଜନ୍ସ ମଦର ଡାଏଟ୍ ଲାଷ୍ଟ ନାଇଟ୍, ସେ କହୁଛି ଆନ୍ସର ଆପଣ କେଉଁଟା ଏଠି ଠିକ୍ ହବ ଆପ୍ରୋପ୍ରିଏଟ୍ ଲଗାନ୍ତୁ କି ଜନ୍ସ ମଦର ଡାଏଟ୍ କଲେ ଲାଷ୍ଟ ନାଇଟ୍ ଆମେ ଏମିତି କହିପାରିବା ଜନ୍ସ ମଦର ହାଜ୍ ଗନ୍, ଏଇଟା କୌଣସି ସେନ୍ସ ହି ଦେଉନି, ଜନ୍ସ ମଦର ପାଷ୍ଟ ବାଇ, ଓକେ ନା ପାଷ୍ଟ ବାଇ ଲଗେନି, ପାଷ୍ଟ ସହିତ ଆୟୁ ଲାଗେ, କ'ଣ କହିଲେ ପାଷ୍ଟ ଆୟୁ ଲାଗେ, ଅପ୍ସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହବ। ଆଶା କରୁଛି ଆର୍ ସମସ୍ତେ ବୁଝିଗଲେ ନେଇଯିବା। 46 ନମ୍ବର ଅଛି, ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଆରାମସେ ଭାଜି ଯାଇଛି ଆନ୍ସର ଦେବା ପାଇଁ, ଜମା ବି ଏଠି କନଫ୍ୟୁଜ୍ ହେବନି, ଆରାମସେ ଦେବେ। ଓକେ ଟ୍ରାଏ କଲେ ଶିଖୁଛି, ହାଉ ଲଙ୍ଗ୍ ହାଜ୍ ସି ବିନ୍, ଓକେ ବିନ୍ ୱେଟିଂ ଫର୍ ଦ ବସ୍, ସେ କେତେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିପାରେ ବସ୍, ଆଇ ଆମ୍ ନଟ୍ ସିଓର। ଏ ସେଣ୍ଟେନ୍ସକୁ ଶିଖୁଛି ଗୋଟେ କମ୍ବାଇନ୍ କରିକି ଗୋଟେ ଜିନିଷ ବନାଅ, ଠିକ୍ ଅଛି, ସେଣ୍ଟେନ୍ସକୁ ପଢ଼ାଇବା ପାଇଁ ଚେଷ୍ଟା କରିବା। ଆଇ ଆମ୍ ନଟ୍ ସିଓର, ମୁଁ ସିଓର ନୁହଁ ଯେ, ହାଉ ଲଙ୍ଗ୍, କେତେ ଟାଇମ୍ ସି ହାଜ୍ ବିନ୍ ୱେଟିଂ, ଅପ୍ସନ୍ ଏ ଧରା ପଡ଼ିଗଲା, ଆଉ ବେଶୀ କିଛି କହିକି ଆପଣ କନଫ୍ୟୁଜ୍ କରିବିନି, ଅପ୍ସନ୍ ଏ ହିଁ କ୍ଲିୟର କଟ୍ ଦେଉଛି ଆନ୍ସର, ବାକି ଆପଣ ବି ସି ଡି ଥରେ ପଢ଼ିଦିଅନ୍ତୁ, ବେଟର ହେବ, ବଟ୍ ଅପ୍ସନ୍ ଏ ହିଁ ମୋତେ କ୍ଲିୟର କଟ୍ ଆନ୍ସର ଲାଗୁଛି। ଓକେ, ଆପଣ ସେନ୍ସ ୱାଇଜ୍ ବି ଥରେ ଯାଇପାରିବେ, ଯେଉଁଟା ଆପଣ ସେନ୍ସ ଲାଗିବ ତାକୁ ଲଗେଇକି ପଳେଇବେ। ନିଶ୍ଚୟ 47 ନମ୍ବର ଅଛି, 47 ନମ୍ବର ପୁରା ଇଜି କୋଶ୍ଚିନ୍, ୟାର ଏହାଠୁ ଇଜି କୋଶ୍ଚିନ୍ ଜମା ବି ନାହିଁ, ସମସ୍ତେ ଆଡ଼େ ଜାଣିଦେବେ। ଓକେ, ସେ କହୁଛି ଦ ହୋଲ୍ ଏରିଆ ଇଜ୍ ଆୱେ ପଲ୍ୟୁଟେଡ୍, ଯଦି ଆପଣ ଟୋଟାଲ ପଲ୍ୟୁଟେଡ୍ ହେଇଯାଇଛନ୍ତି, ଏପଟେ କାହା ଯୋଗ ହେଇଥିବ, ପଲ୍ୟୁସନ୍ ଯୋଗ ହେଇଥିବ, ତ ପଲ୍ୟୁସନ୍ ଏଠି ଆପଣ ଫିଲିମ୍ ଦ ପ୍ଲାଙ୍କସ୍ରେ ନାଉନ୍କୁ ବସିବାର ଅଛି, କ'ଣ କହିଲେ ନାଉନ୍କୁ ବସିବାର ଅଛି, ତ ଆପଣ ମନେ ରଖିବେ ପଲ୍ୟୁସନ୍ ଗୋଟେ ନାଉନ୍, ଆପଣ TIONE ଯେଉଁଥିରେ ଥାଏ ତାକୁ ଆମେ ନାଉନ୍ କହିପାରିବା। ତ 47 ନମ୍ବର ଅପ୍ସନ୍ ଏ ରାଇଟ୍ ଆନ୍ସର ହେବ, ପଲ୍ୟୁସନ୍ ଇଜ୍ ଦ ମେଜର ଏନ୍ଭାରମେଣ୍ଟ ଆପଣଙ୍କର ହାଜାର୍ଡ, ପଲ୍ୟୁସନ୍ ଯୋଗୁଁ ହିଁ ଏସବୁ ହେଉଛି, ତ ନା କି ପଲ୍ୟୁଟାଣ୍ଟ ହେଇଗଲା, କି ପଲ୍ୟୁଟନେସ୍ ହେଇଗଲା, ପଲ୍ୟୁଟିଂ ହେଇଗଲା, ଏସବୁ ନୁହଁ, ଆପଣଙ୍କ ପଲ୍ୟୁସନ୍ ଆପଣଙ୍କ ଲାଗିବ, ବିକଜ୍ ଏଠି ଆପଣଙ୍କର ନାଉନ୍ଟିଏ ଦରକାର। ଓକେ, ନାଉନ୍ଟିଏ ଦରକାର ନେଇ ଯିବା। 48 ନମ୍ବର କୋଶ୍ଚିନ୍ ଅଛି, 48 ନମ୍ବର ଆପଣ ଜଷ୍ଟ ତାକୁ ଆରେଞ୍ଜ କରିବାର ଅଛି, କ'ଣ କହିଲି ପୁଟ୍ ଦ ୱାର୍ଡ ଇନ୍ ଅର୍ଡର, ଆପଣ ଯେସବୁ ୱାର୍ଡ ଅଛି ତାକୁ ଆରେଞ୍ଜମେଣ୍ଟ କରିବା ଅଛି। ଓକେ, ଥରେ କୋଶ୍ଚିନ୍ ଥରେ ପଢ଼ିଦେବେ, ଆପଣ ନିଜେ ଆରେଞ୍ଜ କରନ୍ତୁ ଆରାମସେ ବସିକି, ଅମୂଲ୍ୟ, ଅମୂଲ୍ୟରୁ ମୁଁ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବି, ଆପଣଙ୍କର ଅପ୍ସନ୍ ଲାଷ୍ଟ ଫେବୃଆରୀ ବି ହେଇପାରିବ, ଲାଷ୍ଟ ଫେବୃଆରୀ ଅମୂଲ୍ୟ ମେଡ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ ଫ୍ରମ୍ ୱିଚ୍ ହି ହାଜ୍ ନଟ୍ ରିକଭର୍ଡ, ଏମିତି ବି ହେଇପାରିବ, ବଟ୍ ଦେଖିପାରିଥାଏ ଲାଷ୍ଟ ଫେବୃଆରୀକୁ ଆମେ ଚେଞ୍ଜ କରିକି ବି ସେଣ୍ଟେନ୍ସ ବନେଇ ପାରିବା। ଅମୂଲ୍ୟ ମେଡ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ ଲାଷ୍ଟ ଫେବୃଆରୀ, ୟାର ସେନ୍ସ ଅପ୍ସନ୍ ଏ ଠୁ ଆହୁରି ବହୁତ ବଢ଼ିଆ ଦେଉଛି। ତ 48 ଆପଣ କେତେ 48ରୁ ଆପଣ ବିକୁ ଚୁଜ୍ କରି ଯାଇପାରିବେ, ସେଣ୍ଟେନ୍ସରେ କମ୍ପ୍ଲିଟ୍ ପଢ଼ିଦିଅନ୍ତୁ, ଅମୂଲ୍ୟ ମେଡ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ ଲାଷ୍ଟ ଫେବୃଆରୀ ଫ୍ରମ୍ ହୁଇଚ୍ ହି ହାଜ୍ ନଟ୍ ରିକଭର୍ଡ, ଏଇଟା ପୁରା ସେନ୍ସ ହେଉଛି, ଆକୁ ପିକ୍ କରିପାରେ, ଆଉ ବେଶୀ କିଛି ମାଇଣ୍ଡ ଖଟିବା ଦରକାର ନାହିଁ, ଆପଣ ଥରେ ପୁରା ପୁରୀ ପଢ଼ିପାରିବେ। ନେଇ ଯା, 49 ନମ୍ବର ଅଛି, 49 ନମ୍ବର ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସେ କହୁଛି ମେକ୍ ଏ କମ୍ପ୍ଲିଟ୍ ସେଣ୍ଟେନ୍ସ, ଆପଣ ଏ କୋଶ୍ଚିନ୍ ବି ବସିକି ସବୁତକ ଅର୍ଡ଼ର ଯେଉଁ ରହୁଛି ଆକୁ ସେଣ୍ଟେନ୍ସକୁ ଆରେଞ୍ଜମେଣ୍ଟ କରିପାରିବେ। ଓକେ, 49 ନା ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଆରାମସେ ବସି ଭାବିଚିନ୍ତି ଦିଅନ୍ତୁ, ଟ୍ରାଏ କଲେ ସି ଦେଖନ୍ତୁ। ୟୁଜୁଆଲି ୱି ମଷ୍ଟ ବିୟର ଇନ୍ ମାଇଣ୍ଡ, ଅପ୍ସନ୍ ଏକୁ ମୁଁ ଆଗେଇ ଏଲିମିନେଟ୍ କରିଦେଉଛି, ମିଷ୍ଟର ଓକେ ମିଷ୍ଟର ବିୟର, ତ ଅପ୍ସନ୍ ବି ହେବାର ଚାନ୍ସେସ୍ ଅଛି। ୱି ମଷ୍ଟ ବିୟର ଇନ୍ ମାଇଣ୍ଡ ଅଫ୍ ଦ୍ୟାଟ୍ ମିଷ୍ଟର, ଏଇଟା ବି ହେଇପାରେ, ୟୁଜୁଆଲି ଏଇଟା ବି ହେବାର କୌଣସି, ୟୁଜୁଆଲି ୱି ମଷ୍ଟ ବିୟର ଇନ୍ ମାଇଣ୍ଡ, ତ ଅପ୍ସନ୍ ଥରେ ପଢ଼ି ନେବେ, ଅପ୍ସନ୍ ଆପଣ ବି ରାଇଟ୍ ଆନ୍ସର ହେବ, ସିର କୌଣସି ସେନ୍ସ ହେଉନି, ଯେଉଁଟା ଆପଣ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କଲା ପରେ ଯେଉଁଟା ଠିକ୍ ଦେବ ଡାଇରେକ୍ଟ ଲଗେଇଯିବେ, ବେଶୀ କିଛି ଭାବିବା ଦରକାର ନାହିଁ। ନେଇଯିବା, 49 ଆପଣଙ୍କ ସରିଲା, ଲାଷ୍ଟ କୋଶ୍ଚିନ୍ ମୁଁ ଏଠି କରିକି ଏଣ୍ଡ କରୁଛି, ବିକଜ ଆଉ କରିବାର ମୋର ଏଇନେ ପେସେନ୍ସ ନାହିଁ, ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣଙ୍କୁ କରିଦେବି। 50 କୋଶ୍ଚିନ୍ ଅଛି, ଇଜି କୋଶ୍ଚିନ୍ ଅଛି, ସମସ୍ତ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ବିକଜ ଏହା କହି କହି ମୁଁ ପୁରା ହାଲିଆ ହେଇସାରିଲି। ଓକେ, ସେ କହୁଛି ହ୍ୱାଟ ଡଜ୍ ଦ ଓକେ ଏକ୍ସପେନ୍ସନ୍ ଓକେ ସଜେଷ୍ଟ ଟୁ ୟୁ, ଓକେ ମେ ଆଇ ନୋ ହୁମ୍ସ କଲିଂ, ଓକେ କିଏ କଲ୍ କରୁଛି ମୁଁ ଜାଣିପାରିକି, ହୁଜ୍ କଲିଂ, ଓକେ ପ୍ଲିଜ୍, ଓକେ ଯାହା ବି ଏଠି ଦେଇଛି ଆପଣ ସେଠି ରେସ୍ପଣ୍ଡ କେମିତି କରିବେ ସେଭଳିଆ ଆପଣଙ୍କୁ ଦେବାର ଅଛି, କ'ଣ କହିଲି ଆପଣଙ୍କୁ ରେସ୍ପଣ୍ଡ କେମିତି କରିବେ ସେଭଳିଆ କହିବାର ଅଛି, ମନେ ରଖିବେ ରେସ୍ପଣ୍ଡ ଆପଣ ଦେଖନ୍ତୁ ଆଉଟ୍ ଗୋଇଂ କଲେ କେବେ ହେବନି, ମେ ଆଇ ନୋ ହୁଜ୍ କଲିଂ, କିଏ କଲ୍ କରୁଛି ଜାଣିବା ପାଇଁ ଚାହୁଁଛି, ଡେଫିନେଟଲି ଏଇଟା ଗୋଟେ ଆଉଟ୍ ଗୋଇଂ କଲ୍ ତ କେବେ ହେବନି, ଇନକମିଂ ଯାହା ଆପଣ କଲ୍ ଆସେ ତାକୁ ଆମେ ଏମିତି ରିପ୍ଲାଏ ଦେଇପାରିବା, ସେଥିପାଇଁ ଆମେ ଲଗେଇବା। କ୍ୱାରିଂ ତ କେବେ ନୁହଁ, କ୍ୱାରିଂ ତ ନୁହଁ, ଅପ୍ସନ୍ ଆପଣ ଡି ଗୋଟେ ଥିଲା, ରେସ୍ପଣ୍ଡ ଟୁ ୱାନ୍ ଇନକମିଂ ଫୋନ୍ କଲ୍, କ'ଣ କହିଲେ ଇନକମିଂ ଫୋନ୍ କଲ୍ ମୋର ଆସିଲେ କହିପାରିବା ସେଠି ମେ ଆଇ ନୋ କିଏ ଆପଣ କଲ୍ କରିଛନ୍ତି କି, ଏଭଳିଆ ସେନ୍ସ ଦିଏ। ଆଶା କରୁଛି ଆର 50 କୋଶ୍ଚିନ୍ ବୁଝିଛି, ଆର ସମସ୍ତେ ବୁଝିପାରିବେ, ଯେଉଁ ଯେତିକି ମୁଁ ପାରିବି ବୁଝିଛି, କିଛି ରିଡିଂ ସ୍କିଲ୍ ଥିଲା, କିଛି ଜିନିଷ ନେଗ୍ଲେକ୍ଟ ବି କରିଛି, ଆର ସେଠି ମୁଁ ଏହାର ବୁଝୁଛି, ବଟ୍ ଆପଣ ମନେ ରଖିବା ପାଇଁ ପଡ଼ିବ ରିଡିଂ ସ୍କିଲ୍ ଆଉ ଗ୍ରାମାଟିକାଲ ନଲେଜ୍, ଦୁଇଟାକରେ ଆପଣ ବହୁତ କମ୍ବିନେସନ୍ରେ ଭଲ ସ୍କୋର କରିପାରିବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଯଦି କିଛି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟ୍ରେ କହିବେ, ଡେଫିନେଟ୍ କମେଣ୍ଟ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବି, ଯଦି ପସନ୍ଦ ଅଛି ଆପଣଙ୍କୁ ଇଚ୍ଛା ହେଲେ ଲାଇକ୍ କରିପାରିବେ।